ଗୁଡ୍ ମର୍ଣ୍ଣିଂ ପିଲାମାନେ, ମାଇ ଏକାଡେମୀ ବା ମୋ ପାଠଶାଳାକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀର ସାଇନ୍ସ, ଯେଉଁଟା ଆମର ସେକେଣ୍ଡ ଅଧ୍ୟାୟ ଥିଲା, ଏକ ନଦୀର କାହାଣୀ, ତାର ଅଧା ଚାପ୍ଟର ଆମେ ପଢ଼ିଥିଲେ। ପୃଷ୍ଠା 28 ପର୍ଯ୍ୟନ୍ତ ପଢ଼ିଥିଲେ। ପୃଷ୍ଠା 29 ଠାରୁ ଆଜି ଆମେ କମ୍ପ୍ଲିଟ୍ କରିଦେବା ସେ ବିଷୟଟିକୁ। ତେବେ ଚାଲ ରିଡ଼ିଂ କରିବା, ବିଷୟଟି କ'ଣ ଦେଇଛି। ପୃଷ୍ଠା 29ରେ ତୁମେ ଦେଖ, ତୁମ ବହିରେ ଗୋଟେ ଚିତ୍ର ଦେଇଛି। ତାପରେ ଦେଇଛି କାର୍ଯ୍ୟ 2। ତୁମେ ଘର କିମ୍ବା ବିଦ୍ୟାଳୟର ଆବର୍ଜନା କୁଣ୍ଡରେ ଢାଳୁଥିବା ଆବର୍ଜନା ଗୁଡ଼ିକର ତାଲିକା କର। ଏହି ଅଳିଆ ଆବର୍ଜନା ଗୁଡ଼ିକୁ ଯଦି ନଦୀ ବା ପୋଖରୀରେ ପକାଇବ, ସେହି ଜଳାଶୟର ଜଳକୁ ବ୍ୟବହାର କରୁଥିବା ପଶୁପକ୍ଷୀ, ବୃକ୍ଷଲତା ଓ ମଣିଷମାନେ କିପରି କ୍ଷତିଗ୍ରସ୍ତ ହେବେ? ଏଇଟା ତ ମୁଁ ବାରମ୍ବାର କହିସାରିଲିଣି, ତଥାପି ତୁମକୁ କହୁଛି। ସେ ଦେଲା ଯେ ତୁମ ଘର କିମ୍ବା ବିଦ୍ୟାଳୟରୁ ଯେଉଁ ଆବର୍ଜନା ବାହାରୁଛି, ଘରୁ ଆମର ଯେଉଁ ମଇଳା ପାଣି ବାହାରୁଛି ବା ଆମ ରୋଷେଇ କଲା ପରେ ପନିପରିବା ଚୋପା ବାହାରୁଛି ବା ଅନ୍ୟାନ୍ୟ ଯେଉଁ କାଗଜ ଟୁକୁଡ଼ା ହେଲା କି ପଲିଥିନ୍ ଜରି ହେଲା ବା ଛିଣ୍ଡା କପଡ଼ା ହେଲା, ଯାହା ବି ତୁମର ଅଳିଆ ଆବର୍ଜନା ବାହାରୁଛି, ତାକୁ ଯଦି ଆମେ କୌଣସି ଜଳାଶୟରେ ପକାଉ, ସେ ନଦୀ ହଉ, ପୋଖରୀ ହଉ, କୂଅ ହଉ କିମ୍ବା ଯେକୌଣସି ଜଳାଶୟରେ ଯଦି ଆମେ ପକାଉ, ତାହେଲେ ସେ ଜଳର ଅବସ୍ଥା କ'ଣ ହେବ ଆଉ ସେଇ ଜଳକୁ ବ୍ୟବହାର କରୁଥିବା ମଣିଷ, ପଶୁପକ୍ଷୀ, ଗଛଲତା ଏମାନଙ୍କର ଅବସ୍ଥା କ'ଣ ହେବ? ମଣିଷ, ପଶୁପକ୍ଷୀ, ଗଛଲତା ଏମାନେ ସୁସ୍ଥ ରହିବେ? ଅପରିଷ୍କାର ବା ଦୂଷିତ ଜଳକୁ ପାନ କଲା ପରେ, ଦୂଷିତ ଜଳକୁ ବ୍ୟବହାର କଲା ପରେ ସମସ୍ତ ଜୀବଜଗତ ବଞ୍ଚିପାରିବ ତ? କେବେ ନୁହଁ, ଅସମ୍ଭବ। ତେଣୁ ଜଳାଶୟର ଜଳଗୁଡ଼ିକୁ ଆମକୁ ପରିଷ୍କାର ପରିଚ୍ଛନ୍ନ ରଖିଲେ ଆମେ ସେଇ ଜଳକୁ ବ୍ୟବହାର କରିବା ଆଉ ସୁସ୍ଥ ମଧ୍ୟ ରହିବା। ତେଣୁ ସେ କ'ଣ ଦେଲା ଯେ ଏଇ ଅଳିଆ ଆବର୍ଜନାକୁ ଯଦି ନଦୀ ପୋଖରୀରେ ପକାଇବ, ସେ ଜଳାଶୟ ଜଳକୁ ବ୍ୟବହାର କରୁଥିବା ପଶୁପକ୍ଷୀ, ବୃକ୍ଷଲତା, ମଣିଷମାନେ କିପରି କ୍ଷତିଗ୍ରସ୍ତ ହେବେ? ସମସ୍ତେ ରୋଗଗ୍ରସ୍ତ ହେବେ ଆଉ ମୃତ୍ୟୁ ମୁଖରେ ପଡ଼ିବେ, ଏଇଟା ନିଶ୍ଚିତ। ମଣିଷମାନଙ୍କର ଦେହ ଖରାପ ହେଲେ ମଣିଷମାନେ ଯିବେ ଡାକ୍ତରଖାନା। ପଶୁପକ୍ଷୀମାନଙ୍କର, ଯେଉଁମାନେ ବୁଲା ପଶୁପକ୍ଷୀ, ସେମାନଙ୍କୁ ତ ଆଉ କେହି ହସ୍ପିଟାଲ ନେବେନି। ଯଦିଓ ପଶୁ ଡାକ୍ତରଖାନା ଅଛି, ତଥାପି ଘରେ ପାଳୁଥିବା ପଶୁପକ୍ଷୀମାନଙ୍କୁ କିଏ ନେଇକି ଯାଉଛନ୍ତି? ବହୁତ କମ୍ ଲୋକ ଅଛନ୍ତି, ସ୍ୱେଚ୍ଛାସେବୀ ଅଛନ୍ତି, ଯେଉଁମାନେ ବାହାରେ ବୁଲୁଥିବା କୁକୁର ହେଲା, ଗାଈ ହେଲା କି ଷଣ୍ଢ ହେଲା କି ଛେଳି ହେଲା, ଏମାନଙ୍କୁ ସବୁ ସ୍ୱେଚ୍ଛାସେବୀ ମାନେ ବା ଦୟାଳୁ ଲୋକମାନେ ନେଇକି ଯାଉଛନ୍ତି ହସ୍ପିଟାଲ ବା ନିଜେ ଚେଷ୍ଟା କରୁଛନ୍ତି ଚିକିତ୍ସା କରିବା ପାଇଁ। କିନ୍ତୁ ସେମାନଙ୍କ ସଂଖ୍ୟା ବହୁତ କମ୍। ଏଇ ଦୂଷିତ ଜଳ ପାନ କରିକି ବହୁ ସଂଖ୍ୟାରେ ପଶୁପକ୍ଷୀମାନେ ମୃତ୍ୟୁବରଣ କରୁଛନ୍ତି। ଏଇଟା ଆମେ ମାନେ ଆଖିରେ ବି ଦେଖୁଛୁ। ତାପରେ କ'ଣ ଦେଇଛି? କାର୍ଯ୍ୟ 3। ଦୁଇଟି ସଫା କାଚ ଗ୍ଲାସରେ ଜଳ ନିଅ। ଗୋଟିଏ ଗ୍ଲାସରେ ଗୋଟିଏ ଚାମଚ ଚିନି ଏବଂ ଅନ୍ୟଟିରେ ଗୋଟିଏ ଚାମଚ ଖାଇବା ତେଲ ମିଶାଅ। ଉଭୟକୁ ଭଲ ଭାବରେ ଗୋଳାଅ ଏବଂ ପର୍ଯ୍ୟବେକ୍ଷଣ କର। ତୁମେ କ'ଣ ଦେଖୁଛ? କେଉଁ ଗ୍ଲାସର ଜଳ ସଫା ଦେଖାଯାଉଛି? ଆଚ୍ଛା, ଆମେ ଦୁଇଟା ଗ୍ଲାସ ନେବା, ପରୀକ୍ଷା କରିବା। ଗ୍ଲାସରେ ଚିନି ମିଶିଥିବା ପାଣି ଆଉ ଆମେ ତେଲ ମିଶାଇଥିବା ପାଣି ଦୁଇଟାକ ସମାନ ହେବ? ତେଲ କ'ଣ ପାଣିରେ ମିଶି ପାରିବ? ତେଲ କେବେ ବି ପାଣିରେ ମିଶି ପାରିବନି, ଏଇଟା ଭାସିବ। ତେବେ ଚାଲ ସେଇ ପରୀକ୍ଷାଟି ମଧ୍ୟ କରିଦେବା ଆଉ ସେଥିରୁ ଦେଖିବା କେଉଁ ଜିନିଷଟି ପାଣିରେ ମିଶୁଛି ଆଉ କେଉଁ ଜିନିଷଟି ପାଣିରେ ମିଶୁନାହିଁ। ବୁଝିପାରୁଛ? ଚାଲ ଏଇ ପରୀକ୍ଷାଟି ଦେଖିବା। ଆଚ୍ଛା ପିଲାମାନେ, ଦେଖ, ମୁଁ ଏଠି ଦୁଇଟା ଗ୍ଲାସ୍ ନେଇଛି। ଦୁଇଟା ଗ୍ଲାସ୍ରେ କାଚ ଗ୍ଲାସ୍ ଦୁଇଟା ନେଇଛି। ତୁମେମାନେ ମଧ୍ୟ ସେଇପରି କାଚ ଗ୍ଲାସ୍ ନେବ। ଆଉ କାଚ ଗ୍ଲାସ୍ରେ 2 ଗ୍ଲାସ୍ ପାଣି ମୁଁ ନେଇଛି। ଗୋଟିଏ ଗ୍ଲାସ୍ରେ ଆମେ ଚିନି ମିଶାଇବା ଆଉ ଗୋଟେ ଗ୍ଲାସ୍ରେ ତେଲ ମିଶାଇବା। ଦେଖିବା ଚାଲ କ'ଣ ପରିବର୍ତ୍ତନ ଘଟୁଛି, କ'ଣ ଅସୁବିଧା ହେଉଛି, କ'ଣ ସୁବିଧା ହେଉଛି। ତେବେ ପ୍ରଥମେ ଆମେ ଚିନି ମିଶାଇଦେବା ପ୍ରଥମ ଗ୍ଲାସ୍ରେ, ଦ୍ୱିତୀୟ ଗ୍ଲାସ୍ରେ ଆମେ ମିଶାଇବା ତେଲ। ବୁଝିହେଲା? ତାହେଲେ ପ୍ରଥମ ଗ୍ଲାସ୍ରେ ମୁଁ ଗୋଟେ ଚାମଚ ଚିନି ପକାଇ ଦେଉଛି। ହେଲା? ତାକୁ କିଛି ସମୟ ଛାଡ଼ିଦେବା। ତାପରେ ଆମେ ଦ୍ୱିତୀୟ ଗ୍ଲାସ୍ରେ ତେଲ ପକାଇବା। ଏବେ ଦ୍ୱିତୀୟ ଗ୍ଲାସ୍ରେ ଆମେ ତେଲ ପକାଇଦେବା। ମୁଁ ଏଠି ସୋରିଷ ତେଲ ନେଇଛି, ତୁମେ ଯେକୌଣସି ତେଲ ବି ନେଇପାର। ପକାଇଦେବା, ତାକୁ ମଧ୍ୟ କିଛି ସମୟ ଛାଡ଼ିଦେବା। ଏବେ ପ୍ରଥମ ଗ୍ଲାସ୍ରେ ଯେଉଁ ଚିନି ପକାଇଥିଲେ, ତାକୁ ଟିକେ ଗୋଳେଇ ଦେବା। ଦେଖିବା ଚିନି ପାଣିରେ ମିଳେଇ ଯାଉଛି କି ନାହିଁ। କିଛି ସମୟ ଅପେକ୍ଷା କରିବା, କାରଣ ଚିନିର ଦାନା ଗୁଡ଼ା ଟିକେ ବଡ଼ ବଡ଼ ଅଛି। ତେଣୁ ଚିନିରେ ପାଣିରେ ମିଳେଇବା ପାଇଁକା ଟିକେ ଟାଇମ୍ ନେବ। ତେଣୁ ଏଇଭଳି ଭାବରେ କଣ୍ଟିନ୍ୟୁଅସଲି ତାକୁ ଗୋଳେଇ ଦେବା। ତାପରେ ତେଲକୁ ମଧ୍ୟ ପାଣିରେ ଗୋଳେଇ ଦେବା। ତେଲ ପକାଇଥିବା ଗ୍ଲାସ୍ର ପାଣିକୁ ଆମେ ଏଇଭଳି ଚାମଚ ସାହାଯ୍ୟରେ ଗୋଳେଇ ଦେବା। ଦେଖିପାରୁଥିବ, ତେଲଟା ପାଣିରେ ମିଶି ଯାଉଛି। ଦେଖ, ତେଲ ପାଣିର ଉପରେ ଭାସୁଛି, କିନ୍ତୁ ଚିନି ପାଣିରେ ମିଳେଇ ଯାଉଛି। ଧୀରେ ଧୀରେ ଚିନି ପାଣିରେ ମିଳେଇ ଯାଉଛି। ହଠାତ୍ ତ ମିଳେଇବନି, ଧୀରେ ଧୀରେ ଚିନି ପାଣିରେ ମିଳେଇ ଯାଉଛି। ଟିକେ ସମୟ ଆମେ ଅପେକ୍ଷା କରିବା, ତାପରେ ଦେଖିବା ଜିନିଷଟା କ'ଣ ହେଉଛି। ଏବେ ଦେଖ, 1 ଚାମଚ ଚିନି ଆମେ ପାଣିରେ ପକେଇଥିଲେ, କୁଆଡ଼େ ଗଲା ସେ ଚିନି ସବୁ? ଚିନି ଯାକ ସବୁ ପାଣିରେ ମିଳେଇଗଲା। ଆଉ ଚିନିକି ତୁମେ ଦେଖିପାରୁଛ ନା? କିନ୍ତୁ ତେଲ ଦେଖ, ତେଲକୁ ଆମେ ପାଣିରେ ମିଶାଇ ପାରିଲେ କି? ତେଲ ପାଣିରେ ମିଶିଲା ନାହିଁ, ତେଲ ପାଣିର ଉପରେ ହିଁ ଭାସିଲା। ତାହେଲେ ତେଲ ଆମର ପାଣିରେ ମିଶିବ ନାହିଁ, ଚିନି ପାଣିରେ ମିଶିଯିବ। ଏଇଭଳି ଭାବରେ ଚିନି, ଲୁଣ, ମିଶ୍ରି, ଗୁଡ଼ ଏସବୁ ଜିନିଷ ପାଣିରେ ମିଳେଇଯିବ, କିନ୍ତୁ ତେଲ, ମହମ, ସାବୁନ ପାଣି, ସର୍ଫ ପାଣି, ସାମ୍ପୋ ଏସବୁ ଜିନିଷ ଆମର ପାଣିରେ ମିଶିବ ନାହିଁ। ତା ସହିତ ବିଭିନ୍ନ ପ୍ରକାର କଠିନ ପଦାର୍ଥ, ଯେମିତିକି କାଚ ଆଉ ଅଲଗା ବାଲି, ଗୋଡ଼ି, ମାଟି ବି। ଅଧିକାଂଶ ସମୟରେ ମାଟି ମଧ୍ୟ ପାଣିରେ ସମ୍ପୂର୍ଣ୍ଣ ମିଳେଇ ଯାଏ ନାହିଁ। କିଛି ସମୟ ଛାଡ଼ିଦେଲା ପରେ ମାଟି ବି ତଳେ ବସି ଯାଇଥାଏ, ବୁଝିପାରୁଛ? କିନ୍ତୁ ପାଣିରେ ସମ୍ପୂର୍ଣ୍ଣ ଭାବେ ଦ୍ରବୀଭୂତ ହେଉଥିବା ଜିନିଷ ଗୁଡ଼ିକ ଆମର ହେଲା ଚିନି, ଲୁଣ, ମିଶ୍ରି, ଗୁଡ଼, ଏଇଭଳି ଜିନିଷ, ବୁଝିପାରୁଛ? ତାହେଲେ ଚାଲ ଦେଖିବା ଆମର ବହିରେ କ'ଣ ଦେଇଛି। ତାହେଲେ ଏଇ ପରୀକ୍ଷଣ ଆମକୁ କ'ଣ ଦର୍ଶାଇଲା ନା, ଏଇ ପରୀକ୍ଷଣ ଆମକୁ ଦର୍ଶାଉଛି ଯେ କିଛି ଜିନିଷ ଜଳରେ ଦ୍ରବୀଭୂତ ହୁଏ ଏବଂ କିଛି ହୁଏ ନାହିଁ। ତୁମେ ଏଭଳି ଜିନିଷ ଗୁଡ଼ିକର ତାଲିକା କରିପାରିବ କି? ହଁ, ନିଶ୍ଚିତ ଭାବରେ ଆମେ କରିପାରିବା। କେଉଁ ଜିନିଷ ପାଣିରେ ମିଶିବ, କେଉଁ ଜିନିଷ ପାଣିରେ ମିଶିବନି, ସେଗୁଡ଼ିକ ତୁମମାନେ ତ ନିଶ୍ଚିତ ସାଧାରଣ କଥା କହିପାରିବ। ତଥାପି ମୁଁ ତୁମମାନଙ୍କୁ କହିଦେଉଛି। ତୁମେ ତ ଦୁଇଟା ଜାଣିଲ, ଲୁଣ ଆଉ ତେଲ ବିଷୟରେ ଜାଣିଲ ବା ଚିନି ଆଉ ତେଲ ବିଷୟରେ ଜାଣିଲ। ସେହିଭଳି ଆଉ କେଉଁ କେଉଁ ଜିନିଷ ଅଛି, କିଏ ଜଳରେ ମିଶି ପାରିବ, କିଏ ଜଳରେ ମିଶି ପାରିବନି, ମୁଁ କହୁଛି, ତୁମମାନେ ଶୁଣ। ତାହେଲେ ଜଳରେ କେଉଁ କେଉଁ ଦ୍ରବ୍ୟ ମିଶି ପାରିବ? ଚିନି, ମିଶ୍ରି, ଗୁଡ଼, ଲୁଣ, ଏଇଭଳି କେତେକ ଜିନିଷ ଅଛି ଯୋଉଟାକି ଜଳରେ ମିଶି ପାରିବ। କିନ୍ତୁ ମିଶି ପାରିବନି କିଏ? ଗୋଟିଏ ତ ଜାଣିଲ ତେଲ, ମହମ, ଆଉ କିଛି ସାବୁନର ପାଣି, ଆଉ ତେଲ, ଘିଅ, ଆଉ କ'ଣ ରହିଲା ଆମର? ବିଭିନ୍ନ ପ୍ରକାର ଧାତବ ପଦାର୍ଥ, କାଚ, ପ୍ଲାଷ୍ଟିକ ଆଉ ଶୁଖିଲା ପତ୍ରର ଗୁଣ୍ଡ, ଏମିତି ଅନେକ ଜିନିଷ ଅଛି ଯୋଉଗୁଡ଼ାକ ପାଣିରେ ମିଶି ପାରିବ ନାହିଁ, ବୁଝିପାରୁଛ? ତାହେଲେ ତୁମେ ମାନେ ଏଗୁଡ଼ିକୁ ପରୀକ୍ଷା ମଧ୍ୟ କରିପାରିବ। ତାପରେ କ'ଣ ଦେଇଛି ତୁମ ବହିରେ ଦେଖିବା। ସେଇ ଜଳରେ ଦ୍ରବୀଭୂତ ହେଉନଥିବା ଜିନିଷ। ତୁମମାନଙ୍କୁ ତ କହିଲି ଜଳରେ ଦ୍ରବୀଭୂତ ହେଇପାରୁନଥିବା ଜିନିଷ ଗୁଡ଼ିକ କ'ଣ, ସେଗୁଡ଼ିକର ତାଲିକା ତୁମେମାନେ କରିବ। ମୋ ପରି ନଦୀ ଜଳରେ ରାସାୟନିକ ପଦାର୍ଥ କିମ୍ବା ମଇଳା ସାବୁନ ଜଳ ଭଳି କ୍ଷତିକାରକ ଜିନିଷ ଦ୍ରବୀଭୂତ ହୋଇ ରହିଥାଇପାରେ। ତେଣୁ ମୋର ଜଳ ସଫା ଦେଖାଗଲେ ମଧ୍ୟ ଏଥିରେ ଥିବା କ୍ଷତିକାରକ ଜିନିଷ ଜୀବଜନ୍ତୁଙ୍କର କ୍ଷତି କରିପାରେ। ତାହେଲେ ଆମେ ଯେଉଁ ଆମର ଶରୀରର ମଇଳା ସଫା କରିବା ପାଇଁ ବା ଆମର ଲୁଗାପଟାର ମଇଳା ସଫା କରିବା ପାଇଁ ଆମେ ଯେଉଁ ସାବୁନ, ସାମ୍ପୋ ବା ସର୍ଫ ଏଇସବୁ ଜିନିଷ ବ୍ୟବହାର କରୁଛେ, ଆମେ ଦେଖୁଛେ ଯେ ସେଗୁଡ଼ିକ ସବୁ ପାଣିରେ ତ ମିଶି ଯାଉଛି, ତେଣୁ କିଛି ଅସୁବିଧା ନାହିଁ। କିନ୍ତୁ ଏଗୁଡ଼ିକ ପାଣିରେ ମିଶି ଯାଉଛି ବୋଲି ଆମ ଆଖିକି ଦେଖାଗଲେ ବି ଏଗୁଡ଼ିକ ସମ୍ପୂର୍ଣ୍ଣ ପାଣିରେ ମିଶି ନଥାଏ। ପାଣିରେ ଗୋଟିଏ ପ୍ରକାର ସ୍ତର ହୋଇକି ବସି ଯାଇଥାଏ, ଯାହାକି ପାଣି ଉପରେ ଭାସେ। କିଛି ସମୟ ତୁମେ ଅପେକ୍ଷା କରିବ। ଗୋଟେ ବାଲ୍ଟିରେ ପାଣି ନେଇକିରି ତା ଦେହରେ ଯଦି ଆମେ ସାବୁନ ଫେଣ ବା ସର୍ଫକୁ ମିଶାଇ ଦେବା, ଛାଡ଼ିଦେବା କିଛି ସମୟ, ଦେଖିବା ତ ମିଶିଗଲା। କିନ୍ତୁ କିଛି ସମୟ ଅପେକ୍ଷା କଲା ପରେ ଦେଖିବ ପାଣି ଉପରେ ଗୋଟେ ସ୍ତର ବସି ଯାଇଥିବ। ପାଣିରେ ଯେଉଁ ଆମର ଯେତେ ପ୍ରକାର ଜଳାଶୟ ରହିଲା, ନଦୀ ହେଲା, ପୋଖରୀ ହେଲା କିମ୍ବା ଅନ୍ୟାନ୍ୟ ଜଳାଶୟର ପାଣିରେ ଯଦି ଆମେ ଏଇସବୁ ଜିନିଷ ମିଶାଇବା, ତାହେଲେ ସେ ପାଣିରେ ରହୁଥିବା ଜଳଚର ଜୀବମାନେ, ତାଙ୍କ ପାଇଁକା କ୍ଷତିକାରକ ଏଇଟା ଏଇ ଜଳ, ଆଉ ସେମାନଙ୍କ ମୃତ୍ୟୁ ମୁଖରେ ମଧ୍ୟ ସେମାନେ ପଡ଼ିଥାନ୍ତି। ତେଣୁ ସେମାନଙ୍କ ସଂଖ୍ୟା ଧୀରେ ଧୀରେ କମିଯାଏ। ତା ସହିତ ଆଉ କ'ଣ ହୁଏ ନା, ଆମର ଯେଉଁ ଚାଷ ଜମିରେ ରାସାୟନିକ ସାର ବ୍ୟବହାର ହେଉଛି, ଆଜିକାଲି ମାଟିର ଉର୍ବରତା ସମ୍ପୂର୍ଣ୍ଣ ଭାବରେ କମିଗଲାଣି। ତେଣୁ ଅଧିକ ଫସଲ ଅମଳ କରିବା ପାଇଁ, କମ ଜାଗାରୁ କମ ସମୟରେ ଅଧିକ ଫସଲ ଅମଳ କରିବା ପାଇଁ ଆଜିକାଲି ବହୁତ କିଛି ରାସାୟନିକ ସାର ବ୍ୟବହାର କରାହେଉଛି, ଯେଉଁ ରାସାୟନିକ ସାର ଗୁଡ଼ିକ ବର୍ଷା ସମୟରେ ଚାଷ ଜମିରୁ ବୋହି ଆସିକି ବିଭିନ୍ନ ପ୍ରକାର ଜଳାଶୟରେ ମିଶି ଯାଉଛି, ବିଶେଷ କରି ନଦୀ ଜଳରେ ହିଁ ମିଶି ଯାଉଛି, ଯାହାଫଳରେ ନଦୀ ଜଳ ସମ୍ପୂର୍ଣ୍ଣ ଭାବରେ ଦୂଷିତ ହୋଇଯାଉଛି। ଆଉ ନଦୀରେ ଥିବା, ଆଜିକାଲି ନଦୀରୁ ମାଛ ମିଳୁନି। କାହିଁକି ମିଳୁନି ନା, ନଦୀ ଜଳ ସମ୍ପୂର୍ଣ୍ଣ ଭାବେ ଦୂଷିତ ହୋଇସାରିଛି। ତେଣୁ ଦୂଷିତ ଜଳରେ ଜଳଚର ଜୀବ ଯଥା ମାଛ ହେଲା, କଙ୍କଡ଼ା ହେଲା ବା ଯେକୌଣସି ଜଳଚର ଜୀବ, ସେମାନେ ବଞ୍ଚିବା ଅସମ୍ଭବ। ସେମାନେ ନିଶ୍ୱାସ ନେଇପାରୁନାହାନ୍ତି। ଜଳଚର ଜୀବମାନଙ୍କର ସଂଖ୍ୟା ମଧ୍ୟ ଧୀରେ ଧୀରେ କମିଯାଉଛି। ଆମେ ସାଧାରଣତଃ ଆଗରୁ ଯଦି କେହି ନଦୀ କୂଳିଆ ଲୋକମାନଙ୍କର, ସେମାନଙ୍କ ଘରେ, ସମସ୍ତଙ୍କ ଘରେ ପ୍ରାୟ ଜାଲ ଥାଏ। ସେ ଯାହାର ଯେଉଁ ବାର ଆଇଁଷ ବାର ଖାଇବା କଥା, ସେମାନେ ନଦୀକୁ ପଳାନ୍ତି, ଜାଲରେ ମାଛ ଧରି ଆଣନ୍ତି ଆଉ ସାଙ୍ଗେ ସାଙ୍ଗେ ରୋଷେଇ କରନ୍ତି, ଖାଆନ୍ତି। ଏଇଟା ମୁଁ ନିଜ ଅଙ୍ଗେ ଲିଭେଇବା କଥା। ଆମ ଘରେ ବି। ବି ସେଇଭଳି ଆମର ଆମ ନଦୀ କୂଳଟା ହେଉଛି, ଆମର ନଦୀଟା ହେଉଛି ଚିତ୍ରୋତ୍ପଳା। ଚିତ୍ରୋତ୍ପଳାରେ ବହୁତ ବଢ଼ିଆ ମିଠା ମାଛ ମିଳୁଥିଲା ସେତେବେଳେ। ତେଣୁ ସେ ଆମର ବାପା ବଡ଼ବାପା ମାନେ କ'ଣ କରନ୍ତି ନା, ମାଛ ଜାଲ ଧରିକି ଯିବେ, ସାଙ୍ଗେ ସାଙ୍ଗେ ଘଣ୍ଟେ ଅଧଘଣ୍ଟା ଭିତରେ ମାଛ ଖାଳେଇ ଫୁଲ୍ ଆସିବେ, ସେଟା ସାଙ୍ଗେ ସାଙ୍ଗେ ରୋଷେଇ ହେବ। ସେ ମାଛର ଟେଷ୍ଟ ଅଲଗା ଥିଲା, ମାଛ ସେଇ ପରିମାଣର ମିଳୁଥିଲା। କିନ୍ତୁ ଏବେ ନଦୀରେ ମାଛ ହିଁ ନାହାନ୍ତି। କାହିଁକି ନା ନଦୀ ଜଳ ଦୂଷିତ ହୋଇସାରିଛି। ତେଣୁ ଦୂଷିତ ଜଳରେ କୌଣସି ଜୀବ, ଆମେ କ'ଣ ଦୂଷିତ ଜଳ ପିଇକି ବଞ୍ଚିପାରୁଛେ? ତାହେଲେ ଜଳଚର ଜୀବମାନେ କେମିତି ଦୂଷିତ ଜଳରେ ରହିପାରିବେ, ବଞ୍ଚିପାରିବେ? ବୁଝିପାରୁଛ ମୋ କଥା? ତାପରେ କ'ଣ ଦେଇଛି? ତଳେ ଦିଆଯାଇଥିବା ଚିତ୍ର ଦୁଇଟିକୁ ଦେଖ। କେଉଁ ନଦୀର ଜଳ ସ୍ୱାସ୍ଥ୍ୟ ଉପଯୋଗୀ ଦେଖାଯାଉଛି ଓ କାହିଁକି? ଜଳରେ ଏତେ ଗଛ କିପରି ବଢ଼ିଥାଏ? ନଦୀରେ ଅତ୍ୟଧିକ ଗଛ ହେଲେ କ'ଣ ହୁଏ ବୋଲି ଭାବୁଛ? ଦେଖ, ତୁମର ଚିତ୍ରରେ ଦୁଇଟା ଦେଇଛି, ବହିରେ ତୁମର ଦୁଇଟା ଚିତ୍ର ଦେଇଛି। ଗୋଟିଏ ଅଛି ନିର୍ମଳ ଜଳ ଥିବା ନଦୀ, ଆଉ ଗୋଟିଏ ଅଛି ସବୁଜ ବୃକ୍ଷଲତା ଦ୍ୱାରା ଆଚ୍ଛାଦିତ ନଦୀ। ମାନେ ନଈ ପାଣିରେ ଗଛ ସବୁ ହେଇଯାଇଛି। ଆଉ ଗୋଟେ ଚିତ୍ରରେ ଦେଇଛି ପରିଷ୍କାର ଜଳ। ତା ଦେହରୁ ନିଶ୍ଚିତ ଭାବରେ ଯେଉଁଟା ପରିଷ୍କାର ଜଳ, ସେଇଟା ହିଁ ଆମ ପାଇଁକା ବ୍ୟବହାର ଉପଯୋଗୀ। କିନ୍ତୁ ଯେଉଁ ନଦୀ ଜଳରେ ଗଛ ସବୁ ହେଇଯାଇଛି, ସେ ଜଳକୁ ଆମେ ବ୍ୟବହାର କରିପାରିବା ନାହିଁ। ଆମେ ତ ବ୍ୟବହାର କରିପାରିବା ନାହିଁ, ଜଳଚର ଜୀବମାନଙ୍କର ଅବସ୍ଥା କ'ଣ ହେଉଥିବ? ତାପରେ ତା କ'ଣ ଦେଇଛି ଦେଖିବା। ବେଳେବେଳେ ଫସଲରେ ଦିଆଯାଉଥିବା ସାର ମୋ ଜଳରେ ମିଶିଯାଏ। ଏହା ଗଛଲତା ଏବଂ ଅନ୍ୟାନ୍ୟ ଜଳଜ ଉଦ୍ଭିଦମାନଙ୍କ ଦ୍ରୁତ ବୃଦ୍ଧି କରାଇ ମୋ ପୃଷ୍ଠରେ ସବୁଜ ଚାଦର ଭଳି ଆସ୍ତରଣ ସୃଷ୍ଟି କରେ, ଯାହାଦ୍ୱାରା ମୋ ଭିତରେ ଥିବା ମାଛ ପରି ଜଳଚର ଜୀବମାନେ ଶ୍ୱାସରୁଦ୍ଧ ହୋଇଯାଆନ୍ତି। ଏହା ସହିତ ମୋର ଜଳ ଲୋକଙ୍କ ପିଇବା ପାଇଁ ଅନୁପଯୁକ୍ତ ହୋଇଯାଏ। ଯାହାକି ମୁଁ ଟିକେ ଆଗରୁ କହୁଥିଲି ତୁମମାନଙ୍କୁ, ନଦୀ କୂଳମାନଙ୍କର ଚାଷ ଜମି ବହୁତ ଉର୍ବର। କାହିଁକି ନା ପ୍ରତିବର୍ଷ ନଦୀରେ ବନ୍ୟା ଆସେ। ବନ୍ୟା ଆସିବା ଦ୍ୱାରା ନଦୀ ପାଣି କୂଳ ଲଙ୍ଘନ କରିକି ଚାଷ ଜମି ଆଡ଼କୁ ମାଡ଼ିଯାଏ। କିଛି ଦିନ ମଧ୍ୟ, ଦିନେ ହେଉ 2 ଦିନ ହେଉ, ପାଣିଟା ଜମିକି ରୁହେ, ଯାହାଫଳରେ ମାଟି ଉପରେ ଗୋଟେ ପ୍ରକାର ପଟୁ ବସିଯାଏ। ଗୋଟେ ପ୍ରକାର ମାନେ କାଦୁଅ ଭଳି ପଦାର୍ଥ ମାଟି ଉପରେ ବସି ଯାଇଥାଏ। ଚାଷ ଜମି ଗୁଡ଼ିକ ପୁରା ପଟୁରେ ଫୁଲ୍ ହେଇଯାଇଥାଏ। ସେ ପଟୁରେ କ'ଣ ଥାଏ? ମାନେ ଅତ୍ୟନ୍ତ ଉର୍ବର ମାତ୍ରାର ଯେଉଁ ଆମର ଚାଷ ପାଇଁକା ଆବଶ୍ୟକ ହେଉଥିବା ପ୍ରାକୃତିକ ଉପାୟରେ ଖତ, ସେ ଜିନିଷଟି ନଦୀକି ଦେଇଥାଏ ଚାଷ ଜମିକି, ଯାହାଫଳରେ ନଦୀ କୂଳିଆ ଜମି ଗୁଡ଼ିକ ଉର୍ବର ହେଇଥାଏ। ପ୍ରତିବର୍ଷ ପଟୁମାଟି ଆସିକି ନଦୀ କୂଳିଆ ଜମି ଉପରେ ଜମା ହେବ ଆଉ ସେଥିରେ ଚାଷ ବହୁତ ଭଲ ହୁଏ। ତେଣୁ ଏହି ସମୟରେ କ'ଣ ହୁଏ ନା, ଯେଉଁ ଚାଷରେ ଆମର ବ୍ୟବହାର କରୁଛନ୍ତି ରାସାୟନିକ ସାର, ବନ୍ୟା ତ ଆସିବ। ପ୍ରତିବର୍ଷ ବର୍ଷା ହେଉଛି, ପ୍ରତିବର୍ଷ ବନ୍ୟା ହେଉଛି, ସେଇଟା ଆସିବ। କିନ୍ତୁ ଲୋକମାନେ ରାସାୟନିକ ସାର ବ୍ୟବହାର କରିବା ଛାଡ଼ୁନାହାନ୍ତି। ତେଣୁ ରାସାୟନିକ ସାର, ମାଟି ଯେତେ ଉର୍ବର ହେଲେ ମଧ୍ୟ ରାସାୟନିକ ସାର ଦେଲେ କ'ଣ ହେଉଛି ନା, ଅଧିକ ଫସଲ ହେଉଛି, ଜଲ୍ଦି ବି ହେଇଯାଉଛି। ତେଣୁ ଚାଷୀ କ'ଣ କରୁଛି? ଚେଷ୍ଟା କରୁଛି କମ୍ ପରିଶ୍ରମରେ, କମ୍ ଖର୍ଚ୍ଚରେ କେମିତି ଅଧିକ ଫସଲ ଅମଳ କରିବ ଆଉ ତାକୁ ବିକ୍ରିକି 2 ପଇସା ରୋଜଗାର କରିବ, ଭଲରେ ଚଳିବ। ଏଇଟା ହେଉଛି ଚାଷୀର ଉଦ୍ଦେଶ୍ୟ। ତ ନଦୀ କୂଳିଆ ଜମି ଗୁଡ଼ିକ ଉର୍ବର ହେଲେ ମଧ୍ୟ, ପ୍ରତିବର୍ଷ ନଦୀର ଜଳ ପଟୁମାଟି ଦେଲେ ମଧ୍ୟ ରାସାୟନିକ ସାର ସେଥିରେ ବ୍ୟବହାର ହେଉଛି। ରାସାୟନିକ ସାର ବ୍ୟବହାର ହେବା ଦ୍ୱାରା ଯେତେବେଳେ ଆମର ନଦୀର ବନ୍ୟା ଆସୁଛି ବା ବର୍ଷା ହେଉଛି, ସେ ରାସାୟନିକ ସାର ସବୁ ଗଡ଼ି ଯାଇକି ନଈ ପାଣିରେ ହିଁ ମିଶୁଛି। ଯାହାଫଳରେ ସାର କାହିଁ ଗଛ ଦିଆଯାଏ? ରାସାୟନିକ ସାର କାହିଁକି ଲୋକ, ଚାଷୀ କାହିଁ ଦିଅନ୍ତି ନା, ଗଛଟା ଜଲ୍ଦି ବଢ଼ିଯିବ, ଜଲ୍ଦି ଫଳ ଦେବ, ଫୁଲ ଦେବ ନା ନାହିଁ? ତେଣୁ ନଦୀ ଜଳ ଭିତରେ ବି ଉଦ୍ଭିଦ ଅଛନ୍ତି ବୋଲି ମୁଁ ତୁମମାନଙ୍କୁ କହିଛି। ଶିଉଳି ହେଲା, ବିଭିନ୍ନ ପ୍ରକାର ଜଳଜ ଉଦ୍ଭିଦ ମଧ୍ୟ ତା ଭିତରେ ଅଛନ୍ତି। ତେଣୁ ସେମାନେ କ'ଣ କଲେ? ଏଇ ଯେଉଁ ରାସାୟନିକ ସାର ଯାଇକି ତାଙ୍କ ସହିତ ମିଶିଲା ଜଳରେ, ସେ ଜଳକୁ ଭିତରେ ଥିବା ଯେଉଁ ଜଳଜ ଉଦ୍ଭିଦମାନେ ସେ ରାସାୟନିକ ସାରକୁ ପାଇକିରି ଖୁବ୍ ଶୀଘ୍ର ଦ୍ରୁତ ଗତିରେ ବଢ଼ି ଚାଲିଲେ, ଯାହାଫଳରେ କି ନଦୀ ଭିତରେ, ନଦୀ ଉପରେ ଗୋଟେ ସବୁଜ ଗଛର ଚାଦର ହେଇଗଲା, ସୃଷ୍ଟି ହେଇଗଲା। ଆଉ ଜଳଚର ଜୀବମାନେ ଯିଏ ରହିଲେ, ତାଙ୍କୁ ଆଉ ସ୍ପେସ୍ ମିଳିଲାନି ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁକା। ତେଣୁ ସେମାନେ ମରିକି ଆସିକି କୂଳରେ ଲାଗିଲେ। ଧୀରେ ଧୀରେ ସେମାନଙ୍କ ସଂଖ୍ୟା ବି କମିଗଲା। ବୁଝିପାରୁଛ? ଆଉ ସେଇ ପାଣି, ଯେଉଁମାନେ ନଦୀ କୂଳରେ ବାସ କରୁଥିବା ଲୋକମାନେ, ସେଇ ପାଣିକୁ ପିଇକିରି ସେମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେଲା। ଦୁଇ ପ୍ରକାର କ୍ଷତିକାରକ ହେଉଛି। ଜଳଚର ଉଦ୍ଭିଦମାନଙ୍କର ହେଉଛି, ଜଳଚର ଜୀବମାନଙ୍କର ହେଉଛି, ସ୍ଥଳଚର ଜୀବମାନଙ୍କର ମଧ୍ୟ ହେଉଛି। ଆମକୁ ସବୁଆଡ଼ୁ ଆମକୁ ବିପଦ ଆମେ ନିଜ ହାତରେ ଆମେ ନିଜେ ତିଆରି କରିଦେଉଛୁ, ହଁ ନା ନାହିଁ? ଆଚ୍ଛା, ତା ପର ପେଜରେ କ'ଣ ଦେଲା? ମୁଁ କହିବି ଯେ ଅନେକ ଲୋକ ମୋର ଜଳକୁ ସଫା ରଖିବାକୁ ଚେଷ୍ଟା କରୁଛନ୍ତି। କିଛି ସ୍ଥାନରେ ଲୋକେ ମୋ ଜଳ ଦୂଷିତ ନ ହେବା ପାଇଁ କାର୍ଯ୍ୟ କରୁଛନ୍ତି। ତୁମର ପ୍ରତ୍ୟେକ ଛୋଟ ପଦକ୍ଷେପ ମୋତେ ନିର୍ମଳ ଏବଂ ଜୀବମାନଙ୍କୁ ସୁରକ୍ଷିତ ରଖିବାରେ ସାହାଯ୍ୟ କରେ। ମୋ ଜଳକୁ ସଫା ରଖିବା ପାଇଁ ପ୍ରୟାସ କରାଯାଉଥିବା ଦେଖି ମୁଁ ଖୁସି। ଏଇଟା କ'ଣ? ପ୍ରଥମରୁ ଆମେ ଜାଣିଲେ, ଗୋଦାବରୀ ତା ନିଜ ବିଷୟରେ କହୁଛି। ଗୋଦାବରୀ ତା ନିଜ କାହାଣୀ ତୁମମାନଙ୍କୁ ଜଣାଉଛି। ତାର ନିଜ ଦୁଃଖ କାହାଣୀ, ସୁଖ କାହାଣୀ ସେ ତୁମମାନଙ୍କୁ ଜଣାଉଛି। ତାର ଜନ୍ମ ଓ ଉତ୍ପତ୍ତି ବିଷୟରେ ଜଣାଉଛି, ତାର ଗତିପଥ ବିଷୟରେ ଜଣାଉଛି, ତାର ଲକ୍ଷ୍ୟସ୍ଥଳ ବିଷୟରେ ଜଣାଉଛି, ତାର ଅବସ୍ଥା ବିଷୟରେ ମଧ୍ୟ ସେ ଜଣାଉଛି। ପୂର୍ବରୁ କିପରି ଥିଲା, ଏବେ କିପରି ଅଛି, ସେ ବିଷୟରେ ମଧ୍ୟ ତୁମମାନଙ୍କୁ ଜଣାଉଛି। ତେଣୁ ସେ କହୁଛି ଯେ ମୁଁ କହିବି ଯେ ଅନେକ ଲୋକ ମୋ ଜଳକୁ ସଫା କରୁଛନ୍ତି। ଆଜିକାଲି ବହୁତ ଲୋକ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲା, ସରକାରଙ୍କ ତରଫରୁ ବିଭିନ୍ନ ଜାଗାରେ ମଧ୍ୟ ନଦୀ ଜଳକୁ ସଫା କରିବା ପାଇଁକା ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଉଛି। କିନ୍ତୁ ଏଇଟା ବହୁତ କମ୍, ପର୍ଯ୍ୟାପ୍ତ ପରିମାଣରେ ଏସବୁ ହେଉନି ବା ଯଦି ବା କେଉଁଠି ହେଉଛି, ସେଇଟା ଖାମଖିଆଲି ଭାବରେ ହେଉଛି। କେବଳ ସରକାରଙ୍କୁ ଠକିବା ପାଇଁକା ହେଉଛି। ଗୋଟିଏ ଦିନ କରିଦେଲେ, ତାପରେ ଆଉ ନାହିଁ, ଦେଖା ନାହିଁ। ଜଳ ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। ଲୋକମାନେ ସଚେତନ ହେଉନାହାନ୍ତି। ତେଣୁ ଏଇସବୁ କାର୍ଯ୍ୟକ୍ରମ ଏମିତି ଚାଲିଛି। କିନ୍ତୁ ଗୋଦାବରୀ କହୁଛି ଯେ ମୋ ଜଳଟାକୁ କେତେକ ଲୋକ ଅଛନ୍ତି, ସଫା କରୁଛନ୍ତି। ଏଇଟା ଦେଖିକି ମୋତେ ଭାରି ଖୁସି ଲାଗୁଛି। ତୁମର ଛୋଟ ଛୋଟ ପଦକ୍ଷେପ, ଛୋଟ ଛୋଟ ପଦକ୍ଷେପ, ମାନେ ପ୍ରତ୍ୟେକ ଲୋକ ଯଦି ସଚେତନ ହେବେ, ମୁଁ ପାଣିରେ ଆବର୍ଜନା ମିଶାଇବିନି, ଯେଉଁ ଆବର୍ଜନା ବା ଯେଉଁ ଜିନିଷ ପାଣିରେ ମିଳେଇବ ନାହିଁ, ମୁଁ ସେଗୁଡ଼ିକ ପାଣିରେ ପକାଇବିନି, କାରଣ ସେଇ ପାଣିକି ମୁଁ ଆଣିକି ବ୍ୟବହାର କରୁଛି। ତେଣୁ ମୁଁ ପାଣିକୁ ଅପରିଷ୍କାର, ଯଦି ପ୍ରତ୍ୟେକ ଲୋକ ସଚେତନ ହେବେ, ମୁଁ ଜଳକୁ ବି ଦୂଷିତ କରିବାକୁ ଦେବି ନାହିଁ, ତାହେଲେ ଜଳ ଦୂଷିତ ହେବାର ପ୍ରଶ୍ନ ହିଁ ଉଠିବନି। ତାହେଲେ ତାପରେ ଦେଇଛି କ'ଣ? ନମାମି ଗଙ୍ଗେ କାର୍ଯ୍ୟକ୍ରମ ଗଙ୍ଗା ନଦୀକୁ ସଫା କରିବାରେ ସାହାଯ୍ୟ କରୁଛି, ଯାହା ଜନସାଧାରଣ, ମାଛ ଏବଂ ପକ୍ଷୀମାନଙ୍କ ପାଇଁ ସ୍ୱାସ୍ଥ୍ୟପ୍ରଦ ହେବ। ଆମେ ଯାଇଥିଲୁ ହରିଦ୍ୱାର। ହରିଦ୍ୱାରରେ ଆମେ ଦେଖିଛୁ, ସେଠି ବିଭିନ୍ନ କଲର ବଡ଼ ବଡ଼ ମାଛ ଗୁଡ଼ା ନଦୀ ଜଳରେ ଅଛନ୍ତି। ଗଙ୍ଗା ନଦୀ ତ ସେଠି ବହୁଛି। ତେଣୁ ଗଙ୍ଗା ନଦୀରେ ଆମେ ଦେଖିଲୁ, ବହୁତ ବଡ଼ ବଡ଼ କଲରଫୁଲ୍ ମାଛ ଗୁଡ଼ାକ ଅଛନ୍ତି। ବହୁତ ବେଳେ ଦେଖିବାକୁ ମିଳେ, ଟିଭିରେ ହେଲା, ପେପରରେ ହେଲା ଯେ ନଦୀ ମାଛ ଗୁଡ଼ିକ ସବୁ ମରିକି କୂଳରେ ଭାସୁଛନ୍ତି। କାହିଁକି ନା ଜଳ ଦୂଷିତ ହେଇଯାଉଛି। ସେଥିପାଇଁ ନମାମି ଗଙ୍ଗେ ନାମକ ଗୋଟେ କାର୍ଯ୍ୟକ୍ରମ ମାଧ୍ୟମରେ ସରକାର କ'ଣ କଲେ ନା, ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନଙ୍କ ମାଧ୍ୟମରେ ସେ ଗଙ୍ଗା ଜଳକୁ ସଫା କରିବା ପାଇଁକା ପ୍ରସ୍ତୁତ ହେଲେ ବା ସଫା କରାଯାଉଛି। କିଛି ଦିନ ହେଲାଣି ସେ କାର୍ଯ୍ୟକ୍ରମ ହେଇଛି, ନମାମି ଗଙ୍ଗେ କାର୍ଯ୍ୟକ୍ରମଟି। କିନ୍ତୁ ସେଇଟା ପର୍ଯ୍ୟାପ୍ତ ପରିମାଣର ବି ନୁହେଁ। କିଛି ଦିନ କଲା ପରେ ସରକାର ବି ଚୁପ୍ ଆଉ ଲୋକମାନେ ବି ଚୁପ୍। ଯେମିତି ଅପରିଷ୍କାର କରୁଥିଲେ, ସେମିତି ଅପରିଷ୍କାର କରୁଛନ୍ତି। କିନ୍ତୁ ଯେଉଁ ଯେତିକି ଦିନ ବି ସଫା ହେଉଛି, ନିଶ୍ଚିତ ଭାବରେ ଜଳଚର ଜୀବମାନେ ଟିକେ ନିଶ୍ୱାସ ପ୍ରଶ୍ୱାସ କରୁଥିବେ, ଖୁସିରେ ଟିକେ ପାଣିରେ ଚଳବିଚଳ କରୁଥିବେ ନା ନାହିଁ? ତାପରେ ଦେଲା, ତୁମ ନିଜ ଆଖପାଖରେ ଥିବା ଜଳାଶୟର ସୁରକ୍ଷା ପାଇଁ ତିନୋଟି ପଦକ୍ଷେପ ଲଗ। ତୁମେ କ'ଣ କରିପାରିବ? ତୁମ ଆଖପାଖରେ ଆଉ ନଦୀ ଅଛି, ପୋଖରୀ ଅଛି, କୂଅ ଅଛି, ଏସବୁ ଜଳାଶୟ ଗୁଡ଼ିକୁ ତୁମମାନେ କିପରି ସୁରକ୍ଷା ଦେବ? ତୁମେ ନିଶ୍ଚିତ ଭାବେ ଜାଣିଛ, ଯଦି ଜଳାଶୟ ନିକଟରେ ବଡ଼ ବଡ଼ ଗଛ ରହିବ, ତାହେଲେ ଶୁଖିଲା ପତ୍ର ହେଲା, ପଚା ପତ୍ର ହେଲା, ଶୁଖିଲା ଡାଙ୍ଗ ହେଲା, ଏଗୁଡ଼ିକ ସବୁ ଜଳରେ ମିଶିବ। ତେଣୁ ଆମେ ଜଳାଶୟ ଠାରୁ ସେଗୁଡ଼ିକ ଟିକେ ଦୂରରେ ରଖିବା। ଇଏ ହେଲା ଗୋଟାଏ ପଦକ୍ଷେପ। ଆଉ ଆମର ଯେଉଁ ଆବର୍ଜନା, ଘରର ଆବର୍ଜନା ହେଉ ବା ବିଦ୍ୟାଳୟର ଆବର୍ଜନା ହେଉ ବା ଯେକୌଣସି ଆବର୍ଜନା ଯାହାକି ପାଣିରେ ମିଶିବନି, ଆମେ ତାକୁ ପକାଇବା ନାହିଁ ପାଣିରେ। ଦୁଇଟା ପଦକ୍ଷେପ ହେଲା। ଆଉ ହେଲା, ଚାଷ ଜମିରେ ରାସାୟନିକ ସାରର ବ୍ୟବହାର କମ୍ କରିବା ବା ବ୍ୟବହାର କରିବା ନାହିଁ। ରାସାୟନିକ ସାର ବଦଳରେ ଆମେ ଜୈବିକ ସାର ବ୍ୟବହାର କରିବା। ଜୈବିକ ସାର ଆଜିକାଲି ବହୁତ କଳକାରଖାନା ବାହାରିଲାଣି, ଯେଉଁଠି ଜୈବିକ ସାର, ଆମରି ଘରୁ ବାହାରୁଥିବା ପରିବା ଚୋପା ହେଲା, ଗୋବର ଖତ ହେଲା, ଯେଉଁଗୁଡ଼ାକ ମାଟିରେ ମିଶିକି ଖତ ହେଉଥିଲା। ଆଗ କାଳରେ ସବୁ ଗାଁ ମାନଙ୍କରେ, ଆମ ଘର ବି ଥିଲା, ଯେଉଁମାନଙ୍କ ଘରେ ଗାଈ ବଳଦ ଥିଲେ, ସେମାନଙ୍କର ଗୋଟେ ଖତ ଗଦା ଥିଲା। ସେ ଖତ ଗଦାରେ ବର୍ଷ ସାରା ପରିବା ଚୋପା ପଡ଼ିବ, ଗୋବର ଖତ, ଗାଈର ଗୁହାଳ ପୋଛା ସରିଲା ପରେ ପ୍ରତିଦିନ ଯାଇ ଗୋବର ଯାଇ ସେଇଠି ପଡ଼ିବ। ବର୍ଷ ସାରା ସେ ଗୋଟେ ଖତ, ଗୋଟେ ଖାଲ କରାହେବ, ସେଥିରେ ଏଇସବୁ ଜିନିଷ ପଡ଼ିବ, ଯାହାକି ମାଟିରେ ମିଶିଯିବ। ଆଉ ବର୍ଷ ଶେଷରେ ରଜ ପୂର୍ବରୁ ପ୍ରାୟତଃ ସେଗୁଡ଼ିକୁ କ'ଣ କରାଯାଏ ନା, ହାଣିକିରି ତାକୁ ନେଇକି ବିଲରେ ପକାନ୍ତି। ସେଇଟା ମାଟିରେ ମିଶି ଯାଇଥାଏ, ସେଇଟା ବଢ଼ିଆ ଖତ ହୁଏ। ପ୍ରତିବର୍ଷ ରଜ ପରେ ତ ଚାଷ ଆରମ୍ଭ ହୁଏ, କାରଣ ବର୍ଷା ଋତୁର ସେଇ ସମୟରେ ଆରମ୍ଭ ହୁଏ। ବର୍ଷା ଆରମ୍ଭ ହେଲେ ତ ଯାଇ ଚାଷ ହେବ ନା। ତେଣୁ ବର୍ଷା ଋତୁ ଆସିବା ପୂର୍ବରୁ ଚାଷ ଜମିରେ ସେଇ ସବୁ ଖତ ଯାଇକି ପଡ଼ୁଥିଲା ଆଉ ଚାଷ ଭଲ ହେଉଥିଲା। ଏଇଟା ନୀତିଦିନିଆ କାର୍ଯ୍ୟକ୍ରମ ଥିଲା। କିନ୍ତୁ ଆଜିକାଲି ସେସବୁ ତ ନାହିଁ। ସେଇ ଯେଉଁ ଜିନିଷକୁ ସହରମାନଙ୍କରେ ସବୁ ଫ୍ୟାକ୍ଟ୍ରି ମାଧ୍ୟମରେ ଜୈବିକ ସାର ମାନେ ଉତ୍ପାଦନ ବା କରାହେଉଛି, ଜୈବିକ ସାର ପ୍ରସ୍ତୁତ କରାହେଉଛି। ତେଣୁ ରାସାୟନିକ ସାର ବଦଳରେ ଆମେ ଜୈବିକ ସାର ମଧ୍ୟ ବ୍ୟବହାର କରିପାରିବା। ଆମେ ଚାହିଁଲେ ନିଜ ଘରେ ମଧ୍ୟ ସେଗୁଡ଼ିକୁ ଜୈବିକ ସାର, ଯେଉଁମାନେ ଘରେ ବାଡ଼ି ବଗିଚା କରୁଛନ୍ତି, ତାଙ୍କ ବାଡ଼ି ବଗିଚା ପାଇଁ ଯେତିକି ଦରକାର, ସେମାନେ ନିଜ ଘରୁ ବି ପ୍ରସ୍ତୁତ କରିପାରିବେ। ଯାହାକି ମୁଁ ମଧ୍ୟ କରୁଛି। ମୋ ଛାତ ଉପରେ ଯେଉଁ ଗଛ ଅଛି, ମୁଁ ସେ ଗଛ ପାଇଁକା ମୁଁ ନିଜେ ଖତ ପ୍ରସ୍ତୁତ କରୁଛି। ସେଇଠିକୁ ଭିଡ଼ିଓ ମୋର ଅଲଗା ଚ୍ୟାନେଲରେ, ମନୋଜା ମାଇ ଷ୍ଟୋରିଜ୍ ନାଁରେ ଗୋଟେ ଚ୍ୟାନେଲ ଅଛି, ସେଥିରେ ତୁମେମାନେ ଦେଖିପାରିବ ମୁଁ କିଭଳି ଭାବରେ ଖତ ନିଜେ ପ୍ରସ୍ତୁତ କରିକି ମୋ ଗଛରେ ଦେଉଛି। ବୁଝିପାରିଲ? ତାପରେ ଦେଖିବା ଆଉ କ'ଣ ଦେଇଛି ତୁମ ବହିରେ। ତାପରେ ଦେଇଛି ତୁମ ବହିରେ, ଯେତେବେଳେ ଏକ ନଦୀରେ ବନ୍ୟା ଆସେ, ଅଧିକାଂଶ ସମୟରେ ମୁଁ ଧୀରେ ଧୀରେ ପ୍ରବାହିତ ହୋଇ ମୋ ଚାରିପାଖର ଜୀବଜଗତକୁ ସାହାଯ୍ୟ କରେ। କିନ୍ତୁ ମୁଁ ଶକ୍ତିଶାଳୀ ବୋଲି କେବେ ଭୁଲେ ନାହିଁ। ଯେତେବେଳେ ଅତ୍ୟଧିକ ବର୍ଷା ହୁଏ, ମୁଁ ପ୍ରସାରିତ ହୁଏ ଏବଂ ଦ୍ରୁତ ତଥା ଗଭୀର ହୋଇ ବିଶାଳ ଆକାର ଧାରଣ କରେ। ଏହି ସମୟରେ ମୁଁ ହିଂସ୍ର ରୂପରେ ଗର୍ଜନ କରି ଦ୍ରୁତ ଗତିରେ ଭୂଇଁରେ ଏପରି ମାଡ଼ିଯାଏ ଯେ କେହି କେବେ କଳ୍ପନା କରିପାରିନଥିବେ। ସେହି ସମୟରେ ମୁଁ କୂଳ ଲଙ୍ଘନ କରି ବିସ୍ତୃତ ଅଞ୍ଚଳରେ ପ୍ରବାହିତ ହେବାରେ ମୁଁ ନିଜକୁ ରୋକିପାରେ ନାହିଁ। ଯେତେବେଳେ ଅତ୍ୟଧିକ ବର୍ଷା ହୁଏ, ସମସ୍ତ ଜଳ ମୋ ଭିତରକୁ ପଶି ଆସେ ଏବଂ ମୋ ବନ୍ୟା ଜଳରେ ଘର, ଜମି ଏବଂ ରାସ୍ତାଘାଟ ବୁଡ଼ିଯାଏ, ଯାହାଦ୍ୱାରା ବହୁ ଧନ ଜୀବନ ନଷ୍ଟ ହୁଏ। ଘର ଛାଡ଼ି ଅନେକ ଲୋକ ଏବଂ ପଶୁପକ୍ଷୀମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ହେବାକୁ ପଡ଼ିଥାଏ। ବୁଝିପାରୁଛ? ପ୍ରକୃତିର ରୂପ ସବୁବେଳେ ସୁନ୍ଦର। କିନ୍ତୁ ଆମେ ଯେତେବେଳେ ପ୍ରକୃତିକୁ ବ୍ୟବହାର କରୁଛୁ, ପ୍ରକୃତିକୁ ନଷ୍ଟ କରୁଛୁ, ସେତେବେଳେ ପ୍ରକୃତି ତାର କରାଳ ରୂପ ଦେଖାଏ। ନଦୀ ଜଳ, ପ୍ରତିବର୍ଷ ତ ବନ୍ୟା ଆସେ। ପ୍ରତିବର୍ଷ ବର୍ଷା ହେବ, ବର୍ଷା ଋତୁରେ ଅତ୍ୟଧିକ ବର୍ଷା ଯଦି ହେଲା, ଉପରୁ ପାଣି ଗଡ଼ି ଆସିବ ଆଉ ନଦୀରେ ବନ୍ୟା ଦେଖାଯିବ। କିନ୍ତୁ ନଦୀ ସେତେବେଳେ ଚଉଡ଼ା ଥିଲା, ମାନେ ଖାଲୁଆ ଥିଲା। ଧୀରେ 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 ନଦୀ ପୋତି ହେଇଗଲାଣି। ନଦୀରେ ଜଳ ଧାରଣ କରିବାର କ୍ଷମତା କମିଗଲାଣି। ବାଲିରେ ନଦୀର ଦୁଇ କୂଳ ପୋତି ହେଇଗଲାଣି। ତେଣୁ ନଦୀରେ ଯେତେବେଳେ ବନ୍ୟା ଆସୁଛି, ନଦୀ କୂଳ ଲଙ୍ଘନ କରୁଛି। ସେଇ କଥା କହୁଛି ଗୋଦାବରୀ ଯେ ମୁଁ ତ ସବୁବେଳେ ଥାଏ, ଧୀରେ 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 ଗତି କରେ, ଲୋକମାନଙ୍କୁ ସାହାଯ୍ୟ କରେ, ଲୋକମାନଙ୍କୁ ମୋ ପାଣି ନେଇକି ବ୍ୟବହାର କରନ୍ତି। କିନ୍ତୁ ବର୍ଷା ଦିନେ ମୁଁ ମୋର କରାଳ ରୂପ ପ୍ରଦର୍ଶନ କରେ। ଯେତେବେଳେ ଅତ୍ୟଧିକ ବର୍ଷା ହେଇଯାଏ, ମୋ ପାଣି ମୋ କୂଳ ଲଙ୍ଘନ କରିକି ଚାରିଆଡ଼କୁ ମାଡ଼ିଯାଏ, ଯାହାଫଳରେ ଲୋକମାନେ, ପଶୁ ପକ୍ଷୀ, ଗଛଲତା ସମସ୍ତେ ବହୁତ ହଇରାଣ ହୁଅନ୍ତି। ଘର ବାଡ଼ି ଭାସିଯାଏ, ଚାଷ ଜମି ଉଜୁଡ଼ିଯାଏ, ବହୁତ ପଶୁପକ୍ଷୀ ମଧ୍ୟ ଭାସିକି ମରିଯାଆନ୍ତି, ବହୁତ ଲୋକ ବାସହରା ହେଇଯାଆନ୍ତି। ଏଇଭଳି ଭାବରେ ମୁଁ ମୋର ରୂପ ବଦଳେଇ ଥାଏ। କିଏ? ଗୋଦାବରୀ ନିଜେ ପ୍ରକାଶ କରୁଛି ଯେ ବର୍ଷା ଦିନେ ନଦୀ ନିଜର ପ୍ରକୋପ ରୂପ ଦେଖାଯାଏ, ଯାହାକୁ ସେ କଣ୍ଟ୍ରୋଲ କରିପାରେ ନାହିଁ। ନଦୀ କ'ଣ ଗୋଟେ ମଣିଷ ନା ତୁମ ସାଙ୍ଗରେ କଥାବାର୍ତ୍ତା କରୁଛି? କିନ୍ତୁ ନଦୀର ଭାବନାଟାକୁ ଏଠି ବହିରେ ପ୍ରକାଶ କରାଯାଇଛି ଯେ ନଦୀ ନିଜେ କହୁଛି ଯେ ମୁଁ କିପରି ଥିଲି, କିପରି ହେଲି, ମୋର ଉତ୍ପତ୍ତି କିପରି, ମୋର ଲକ୍ଷ୍ୟସ୍ଥଳ କେଉଁଠି, ଆଉ ବନ୍ୟା ସମୟରେ ବା ବର୍ଷା ଋତୁରେ ଯେତେବେଳେ ବନ୍ୟା ହୁଏ, ସେତେବେଳେ ମୋର ରୂପ କିପରି ହେଇଥାଏ। ବୁଝିପାରିଲ? ତାପରେ ଏପଟେ ଗୋଟେ କ'ଣ ଦେଇଛି? ଓଡ଼ିଶାରେ ହୀରାକୁଦ ବନ୍ଧ ମାଟିରେ ନିର୍ମିତ ଏବଂ ଏହା 25 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏହା ପୃଥିବୀର ସର୍ବବୃହତ ନଦୀବନ୍ଧ, ଯେଉଁଟାକି ଆମର ଅଛି କେଉଁଠି? ହୀରାକୁଦ, ସମ୍ବଲପୁରରେ। ତାହେଲେ ଏଠି ଦେଲା ଗୋଟେ ସାଇଡ଼ରେ ଦେଇଛି, ଓଡ଼ିଶାରେ ହୀରାକୁଦ ବନ୍ଧ ମାଟିରେ ନିର୍ମିତ ଏବଂ ଏହା 25 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏହା ପୃଥିବୀର ସର୍ବବୃହତ ନଦୀବନ୍ଧ। ତାହେଲେ ହୀରାକୁଦ ବନ୍ଧ, ଯେଉଁଟାକି ଆମର ସମ୍ବଲପୁର ଜିଲ୍ଲାରେ ଅଛି, ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ, ସେଟା ହେଉଛି ପୃଥିବୀର ସର୍ବବୃହତ ମାଟିରେ ତିଆରି ବନ୍ଧ। ହୀରାକୁଦ ବନ୍ଧ ଅଛି ବୋଲି ଓଡ଼ିଶା ଅଛି। ଯଦି କୌଣସି ସମୟରେ ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ ହେଉ କିମ୍ବା ପ୍ରଚୁର ପରିମାଣରେ ବନ୍ୟା ଜଳ ପ୍ରବାହିତ ହେଉ, ହୀରାକୁଦ ବନ୍ଧ ଭାଙ୍ଗିଗଲା, ତାହେଲେ ଓଡ଼ିଶା ସିଧାସଳଖ ଯାଇକି ବଙ୍ଗୋପସାଗରରେ ମିଶିବ। ତାକୁ ଆଉ ବ୍ରେକ୍ କରିବା ପାଇଁ କୌଣସି ବାଟ ନାହିଁ। ସିଧାସଳଖ ଓଡ଼ିଶା ଯାଇକି ବଙ୍ଗୋପସାଗର, ମାନଚିତ୍ରରୁ ଲିଭିଯିବ ଓଡ଼ିଶାର ଭୂମି ରୂପ। ବୁଝିପାରୁଛ? ତାପରେ କ'ଣ ଦେଇଛି ଦେଖିବା। ତା ପର ପେଜ ଦେଖ। ଦୁଇଟା ଚିତ୍ର ଦେଇଛି। ଗୋଟିଏ ଚିତ୍ରରେ ଗଛ ସବୁ କଟା ହେଇଛି, ଆଉ ଗୋଟେ ଚିତ୍ରରେ ସବୁଜ ଗଛ ସବୁ ଅଛି। ଲେଖା କ'ଣ ହେଇଛି? ଗଛ ନଥିଲେ ଜଳ ଦ୍ରୁତ ଗତିରେ ପ୍ରବାହିତ ହୋଇ ବନ୍ୟା କରାଏ। ଗଛ ଥିଲେ ବର୍ଷା ଜଳ ମାଟି ଦ୍ୱାରା ଶୋଷି ହୋଇ ଧୀରେ ଧୀରେ ପ୍ରବାହିତ ହୁଏ। ଗଛ ଅଛି, ତାହେଲେ ତୁମକୁ କହିଲି, ଗଛ ଉପରେ ବର୍ଷା ପାଣି ପଡ଼ିବ, ଗଛ ମାଧ୍ୟମରେ, ତା ଗଛର ଚେର ମାଧ୍ୟମରେ ଜଳ ମାଟି ତଳକୁ ଯିବ ଧୀରେ ଧୀରେ। କିନ୍ତୁ ଯଦି ଗଛ ନାହିଁ, ତୁମେ ଏଟାକୁ ପରୀକ୍ଷା କରିପାର ଯେ ଗୋଟେ ଖାଲି ଜାଗାରେ ପାଣି ଢାଳ, ଆଉ ଗୋଟେ ଘାସ ଥିବା ଗଛରେ ପାଣି ଦିଅ। ଏ ପରୀକ୍ଷାଟା ମୁଁ ତୁମକୁ କରାଇଦେବି, ତୁମମାନେ ଦେଖିଦିଅ। ମୁଁ କହିସାରେ, ତାପରେ ତୁମମାନଙ୍କୁ ଏ ପରୀକ୍ଷାଟା କରାଇଦେବି। ଖାଲି ମାଟି ଜାଗାରେ ଆମେ ଯଦି ପାଣି ଢାଳିବା, ମାଟି ଧୋଇ ହେଇଯିବ। କିନ୍ତୁ ଘାସ ଥିବା ଜାଗାରେ ଯଦି ଆମେ ପାଣି ଢାଳିବା, ତାହେଲେ ପାଣି ବୋହିବ ନାହିଁ, ମାଟି ତଳକୁ ପଳେଇବ ଧୀରେ ଧୀରେ। ମାଟି ନଷ୍ଟ ହେବନି କି ଗଛ ନଷ୍ଟ ହେବନି। ପାଣି ତାର ଭୂତଳକୁ, ଭୂତଳ ଜଳସ୍ତର ବଢ଼ାଇବା ପାଇଁକା ତଳକୁ ପଳେଇଯିବ। କିନ୍ତୁ ଗଛ ନଥିଲେ ଠିକ୍ ତାର ଅପୋଜିଟ୍ ହେବ ଯେ ମାଟି ବି କ୍ଷୟ ହେବ ଆଉ। ଗଛ ବି ନଷ୍ଟ କରୁଛ ଯେହେତୁ, ମାଟି ମଧ୍ୟ କ୍ଷୟ ହେବ, ବର୍ଷା ଜଳକୁ ଭୂତଳ ଜଳସ୍ତର ବଢ଼ିବ ନାହିଁ। ଆଚ୍ଛା ଦେଖ, ଏଇ ପରୀକ୍ଷାଟା କରିବା ପାଇଁ ମୁଁ ତୁମକୁ ଆମ ଘରର ଆଗଟାକୁ ଦେଖାଉଛି। ଦେଖ, ଗୋଟେ ଜାଗା ଦେଖିପାରୁଛ କିଛି ଘାସ ନାହିଁ, ଆଉ ଗୋଟେ ଜାଗା ଦେଖ ଘାସ ଅଛି। ତେଣୁ ଆମେ ଦୁଇଟା ଜାଗାରେ ପାଣି ଢାଳିବା, ଦେଖିବା କ'ଣ ହେଉଛି। ଘାସ ନଥିବା ବା ଗଛ ନଥିବା ଜାଗାରେ ପାଣି ଢାଳିଲେ କ'ଣ ହେଉଛି ଆଉ ଗଛ ଥିବା ଜାଗାରେ ପାଣି ଢାଳିଲେ କ'ଣ ହେଉଛି। ଦେଖ, ମୁଁ ଗୋଟେ ମଗ୍ରେ ପାଣି ନେଇକି ଢାଳିଲି। ପ୍ରଥମେ ଢାଳିଲି ଯେଉଁଠି ଘାସ ନାହିଁ ବା ଗଛ ନାହିଁ। ତାପରେ ଢାଳିଲି ଆମେ ଘାସ ଉପରେ, ମୁଁ ଘାସ ଥିବା ଜାଗାରେ ପୁଣି ପାଣି ନେଇକି ଢାଳିଲି। ତାହେଲେ ଲକ୍ଷ୍ୟ କରୁଛ, ଘାସ ଯେଉଁଠି ଅଛି ସେ ପାଣି ବୋହି ଯାଉନି, ସେ ପାଣି ମାଟିକି କ୍ଷୟ କରୁନି। କିନ୍ତୁ ଦେଖ, ଯେଉଁଠି ଆମେ ଘାସ ନଥିଲା ପାଣି ଢାଳିଥିଲେ, ଦେଖ ତା'ର ଅବସ୍ଥା ଖାଲ ହୋଇଯାଇଛି। ଆଉ ଗଡ଼ାଣିଆ ହେଇଥିଲେ ଏଇଟା ଗଡ଼ି ଗଡ଼ିକି ମାଟି ଗୁଡ଼ିକ ଧୋଇ ହେଇଯାଇଥାନ୍ତା। ତେଣୁ ଗଛ ନଥିଲେ ମୃତ୍ତିକା କିପରି କ୍ଷୟ ହୁଏ ଜାଣିପାରିଲ? ଏବେ ଚାଲ ବହିରେ ଦେଖିବା କ'ଣ ଦେଇଛି ତୁମର। ତାପରେ କାର୍ଯ୍ୟ 5 ଦେଖ ଦେଇଛି ଗୋଟେ ସ୍ତମ୍ଭ ମିଳନ କର। ଗୋଟିଏ ସମସ୍ୟାର ଏକାଧିକ ପ୍ରଭାବ ଥାଇପାରେ। ଯେକୌଣସି ସମସ୍ୟା ସୃଷ୍ଟି ହୁଏ, ତାର ବିଭିନ୍ନ ପ୍ରଭାବ, ବନ୍ୟା ହଉ, ମରୁଡ଼ି ହଉ, ଭୂମିକମ୍ପ ହଉ, ତାର ସାଇଡ୍ ଇଫେକ୍ଟ ଅନେକ ପ୍ରକାର ବାହାରିଥାଏ। ତାହେଲେ ଏଥିରେ ନଦୀ ବିଷୟରେ ଦେଇଛି, ଏଇଟା ବନ୍ୟା ବିଷୟରେ ହିଁ କହିବ। ଯଦି ବନ୍ୟା ସମସ୍ୟା ହେଲା, ତାହେଲେ କ'ଣ କ'ଣ ପ୍ରଭାବ ପଡ଼େ, ଜୀବଜଗତ ଉପରେ କ'ଣ ତାର ପ୍ରଭାବ ପଡ଼େ। ଗୋଟିଏ ଲାଇନରେ ବନ୍ୟାର ସମସ୍ୟା ଦେଇଛି, ଗୋଟିଏ ଲାଇନରେ ପ୍ରଭାବ ଦେଇଛି, ତମେ ତାକୁ ଯୋଡ଼ିବ। ଆଚ୍ଛା, ସ୍ତମ୍ଭ ମିଳନ ଦେଖିବା। ବନ୍ୟା ସମସ୍ୟା ଏକରେ କ'ଣ ଦେଲା? ଗୋଳିଆ ଜଳ। ଗୋଳିଆ ଜଳ କ'ଣ ହେବ ନା ନିରାପଦ ପାନୀୟ ଜଳ। ରାସ୍ତାଘାଟ ନଷ୍ଟ, ଯାତାୟାତ ଏବଂ ଗମନାଗମନ। ଫସଲ ନଷ୍ଟ, ଖାଦ୍ୟ ଯୋଗାଣ। ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ, ଆଲୋକ, ପଙ୍ଖା ଓ ଫୋନ୍। ରୋଗ ବ୍ୟାପିବା, ଲୋକଙ୍କ ସ୍ୱାସ୍ଥ୍ୟ। ଘର ଭାଙ୍ଗିବା, ନିରାପଦ ଲୋକଙ୍କ ପାଇଁ ଆଶ୍ରୟସ୍ଥଳ। ବିଦ୍ୟାଳୟ ବନ୍ଦ, ଶିକ୍ଷଣ। ଏଇସବୁ ଜିନିଷ ହୁଏ। ବନ୍ୟା ହେଲେ ପାଣି ଗୋଳିଆ ହେଇଯାଏ, ରାସ୍ତାଘାଟ ନଷ୍ଟ ହେଇଯାଏ, ଫସଲ ନଷ୍ଟ ହେଇଯାଏ, ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହେଇଯାଏ, ଚାରିଆଡ଼େ ରୋଗ ବ୍ୟାପିଥାଏ, ଆଉ ଘର ଦ୍ୱାର ଭାଙ୍ଗି ଯାଇଥାଏ, ଆଉ ସ୍କୁଲ କଲେଜ ମଧ୍ୟ ବନ୍ଦ ହୋଇଯାଏ। ଏସବୁ ବନ୍ୟା ହେଲେ ଏଇସବୁ ସମସ୍ୟା ହୋଇଥାଏ। ବୁଝିପାରୁଛ? ତା ପର ପେଜରେ କ'ଣ ଦେଇଛି ଚାଲ ଦେଖିବା। ତା ପର ପେଜରେ ତୁମର ଗୋଟେ ଚିତ୍ର ଦେଇଛି, ବନ୍ୟା ସମୟର ସତର୍କତା। କେତେ ଗୁଡ଼ା ଚିତ୍ର ଦେଇଛି। ତୁମେ ବନ୍ୟା ସମୟରେ କେଉଁ କେଉଁ ସତର୍କତା ଅବଲମ୍ବନ କରିବ, ତୁମମାନଙ୍କୁ ସଚେତନ କରାଇବା ପାଇଁ ଏଇଗୁଡ଼ିକ ଦେଇଛି। ବନ୍ୟା ତୁମମାନଙ୍କ ଭିତରୁ କେତେ ଜଣ ଦେଖିଛ? ଆମର ଯେହେତୁ ନଦୀ କୂଳିଆ, ଆମର ଚିତ୍ରକଳାର ନଦୀ କୂଳ ପୁରା ନଦୀକି ମାତ୍ର 500 ମିଟର ଦୂରତାରେ ଆମର ଘର। ତେଣୁ ଆମେ ନଦୀର ସବୁ ପ୍ରକାର ରୂପ ଦେଖିଛୁ। ବନ୍ୟା ସମୟରେ ତାର ରୂପ କେମିତି, ସାଧାରଣ ସମୟରେ ତାର ସୌନ୍ଦର୍ଯ୍ୟ କେମିତି, ଆମେ ସବୁ ଏଗୁଡ଼ା ଦେଖିଛୁ। ବନ୍ୟା ସମୟରେ ଆମକୁ ତ ବଡ଼ମାନଙ୍କର ତ ଚିନ୍ତା ଥାଏ ଯେ କେମିତି ପିଲା ଛୁଆଙ୍କୁ ନେଇକି ନଦୀ ବନ୍ଧକୁ ଉଠିଯିବା, କେମିତି ଧାନ ଚାଉଳ ସୁରକ୍ଷିତ ରଖିବା, କେମିତି ଗାଈ ବଳଦ ସୁରକ୍ଷିତ ରଖିବା। କିନ୍ତୁ ଆମ ଯେତେବେଳେ ପିଲା ଥିଲୁ, ଆମ ପିଲାମାନଙ୍କର ମଜା, ପାଣି ଆସିଲେ ଆମେ ପାଣିର କଦଳୀ ଭଳା କରିକି ଭାସିବୁ, ତା ଦେହରେ ଗୋଟେ ଜାଗାରେ ଆଉ ଗୋଟେ ଜାଗାକୁ ଯିବୁ, ଆଉ ମାଛ ଗୁଡ଼ିକ ସବୁ ଡେଇଁକିରି ସବୁ କଦଳୀ ଭେଳା ଉପରେ ପଡ଼ୁଥିବେ, ତାକୁ ଧରିବୁ। ଏସବୁ ଆମେ ମଜା କରୁଥିଲୁ। ଆମକୁ ସେ ଯେଉଁ ବନ୍ୟା ହେବାଟା ଆମକୁ ବିପଦ ବୋଲି ଲାଗୁନଥିଲା। ବିପଦ କ'ଣ ସେତେବେଳେ ତ ଜାଣିନଥିଲୁ, ବଡ଼ମାନେ ତ ସେ ଦାୟିତ୍ୱ ନେଉଥିଲେ, ତେଣୁ ଆମର ଖୁସି ହେବା କଥା। ତେଣୁ ଆମେ ବନ୍ୟା ସମୟରେ ବି ଖୁସି ହେଉଥିଲୁ। ବନ୍ୟା ଜଳରୁ ମାଛ, ଚିଙ୍ଗୁଡ଼ି ଏଗୁଡ଼ି ସବୁ କୂଳକୁ ଲାଗିଯାଆନ୍ତି, ଆମେ ହାତରେ ବି ଖାଲି ହାତରେ ଧରୁଥିଲୁ। ତେଣୁ ସେସବୁ କଥା ଭାବିଲେ ଏବେ ଦୁଃଖ ବି ଲାଗେ। ସେ ଜୀବନ ଆମେ ତ ଯାହା କିଛି ବଞ୍ଚିଗଲୁ, ଆଉ ଆଗ ପିଢ଼ି ଗୁଡ଼ିକ ଏମାନେ କିଛି ଅନୁଭବ ହିଁ କରିପାରୁନାହାନ୍ତି, କିଛି ଜାଣି ବି ପାରୁନାହାନ୍ତି, କେବଳ ଯାହା ବହି ଦେହରେ ପାଠ ପଢ଼ୁଛନ୍ତି। କିନ୍ତୁ ଆମେ ସବୁ ସେଗୁଡ଼ିକ ପ୍ରାକ୍ଟିକାଲ ଲଙ୍ଗେ ଲିଭେଇଛୁ। ନଦୀ ବନ୍ଧ ଉପରେ ରହିବା, ନଦୀ ବନ୍ଧ ଉପରେ ସବୁ ଲୋକ ରାତି ସାରା ଉଜାଗର ହେଇ କେଉଁଠି କାଳେ ନଦୀ କଟିଯିବ କି, ସେଥିପାଇଁ ସବୁ ଲୋକମାନେ ସଚେତନ ହେଇକରି ବୁଲୁଥିବେ ବନ୍ଧ ସାରା। ନଦୀ ବନ୍ଧ ଉପରେ ରୋଷେଇ ହେବ, ଖାଇବୁ ସେଇଠି, ଶୋଇବୁ ସେଇଠି, ସବୁ କାର୍ଯ୍ୟ ସେଇଠି ହେଉଥିବ। ମାନେ ପାଖାପାଖି ଦିନେ 2 ଦିନ 3 ଦିନ ପର୍ଯ୍ୟନ୍ତ ଗାଧୁଆ ପାଧୁଆ ବି ହୁଏ ନା, କାରଣ ପାଣି ଅପରିଷ୍କାର ଥାଏ। ଆଉ ପିଇବା ପାଣି ତ ମିଳିବା ବହୁତ କଷ୍ଟ। ଯେଉଁମାନଙ୍କର ଗୋଟେ ଗୋଟେ ଟ୍ୟୁବୱେଲ୍ ଥାଏ, ସେ ଟ୍ୟୁବୱେଲ୍ରୁ କିଛି ପାଣି ମିଳେ। ଏଇସବୁ ସମସ୍ୟାର ସମ୍ମୁଖୀନ ଲୋକମାନେ ହେଉଥିଲେ, କିନ୍ତୁ ଯେଉଁ ଛୋଟ ପିଲାମାନେ ଥିଲେ ସେ ତାର ମଜା ଉଠାଉଥିଲେ। ତେଣୁ ବନ୍ୟା ସମୟର ସତର୍କତା, ଆମେ ସିନା ମଜା ଉଠାଉଥିଲୁ, ତା ପରବର୍ତ୍ତୀ ତ ଆମକୁ ହିଁ ଭୋଗିବାକୁ ପଡ଼ୁଥିଲା। କାରଣ ବିଭିନ୍ନ ପ୍ରକାର ସେ ପାଣି ପିଇବାର ଅସୁବିଧା, ଶୋଇବାର ଅସୁବିଧା, ଏଇସବୁ ଜିନିଷ ପାଇଁକା ଦେହ ବି ଖରାପ ହେଉଥିଲା ତା ପରବର୍ତ୍ତୀ ଅବସ୍ଥାରେ। ଆଉ ତେଣୁ ସେଇ ସବୁ ବିଷୟରେ ବନ୍ୟା ସମୟରେ କ'ଣ କ'ଣ ସତର୍କତା ଅବଲମ୍ବନ କରିବ, ମୁଁ ଚିତ୍ର ମାଧ୍ୟମରେ ଦେଇଛି। ଦେଖ ଦେଖ, ବନ୍ୟା ପୂର୍ବରୁ କ'ଣ ସତ? ବନ୍ୟା କେତେବେଳେ ଆସେ? ବର୍ଷା ଋତୁରେ ତ ବନ୍ୟା ଆସେ। ତ ବନ୍ୟା ପୂର୍ବରୁ ଯେଉଁମାନେ ନଦୀକୂଳିଆ ଲୋକମାନେ, ସେମାନେ ତ ବନ୍ୟା ପୂର୍ବରୁ ସବୁ ବର୍ଷ ସଚେତନ ଥାନ୍ତି। ଧାନ ଶସ୍ୟ ଗୁଡ଼ାକ ଉଚ୍ଚ ଜାଗାକୁ ଉଠେଇବେ ବା ଗାଈ ବଳଦକୁ ନେଇ କେଉଁଠି ରଖିବେ, ସେଟା ସେ ଆଗରୁ ପ୍ରସ୍ତୁତ ସେମାନେ ହେଇଥାନ୍ତି। ବନ୍ୟା ପୂର୍ବରୁ। ଆଞ୍ଚଳିକ ଖବର ଜାଣି ସବୁବେଳେ ସତର୍କ ରୁହ। ରେଡ଼ିଓ ମାଧ୍ୟମରେ, ରେଡ଼ିଓ ହଉ, ଟିଭି ହଉ, ଯେତେବେଳେ ଯାହା ଯେଉଁଠି ଯେଉଁ ସୁବିଧା ଅଛି। ତାପରେ ତାର ଜରୁରୀକାଳୀନ ପରିସ୍ଥିତି ପାଇଁ ଗୋଟିଏ ବ୍ୟାଗରେ କିଛି ଶୁଖିଲା ଖାଦ୍ୟ, ଔଷଧ ଓ ଟର୍ଚ୍ଚ ରଖ, କାରଣ ଏସବୁ ଜିନିଷ ତୁମକୁ ସେଇ ସମୟରେ ଦରକାର, ନିଶ୍ଚିତ ଭାବରେ ଦରକାର ବନ୍ୟା ସମୟରେ। ଆଉ କ'ଣ ଦେଲା ନା, ନିରାପଦ ସ୍ଥାନକୁ ସ୍ଥାନାନ୍ତରଣ ପ୍ରକ୍ରିୟାକୁ ବୁଝ ଓ ନିରାପଦ ବିକଳ୍ପ ପଥ ବାଛ। ହଠାତ୍ ଯଦି ନଦୀ ପାଣି ମାଡ଼ି ଆସିଲା, ତାହେଲେ ତୁମେମାନେ କେଉଁଠିକି ଯାଇପାରିବ ବା କେଉଁଠିକି ଯିବା ଉଚିତ। ଆଇଦର ତା ପୂର୍ବରୁ ଯାଇକି ସେଠି ରହିବ, ନଚେତ୍ ତୁମେ ସେଇ ସମୟରେ କିପରି ସ୍ଥାନାନ୍ତରିତ ହେଇପାରିବ, ସେ ସବୁ ବ୍ୟବସ୍ଥା ତୁମେମାନେ କରିଥିବ ଆଗରୁ। ତାପରେ ଦେଲା କ'ଣ? ବନ୍ୟା ଜଳ ଆସିବା ପୂର୍ବରୁ ସୁରକ୍ଷିତ ସ୍ଥାନକୁ ଚାଲିଯାଅ, ଯେଉଁଟାକି ମୁଁ ତୁମମାନଙ୍କୁ କହିଲି। ଆଉ କ'ଣ ଦେଲା? ବନ୍ୟା ପ୍ରବଣ ଅଞ୍ଚଳରେ ଘରେ ଜରୁରୀକାଳୀନ ଜିନିଷ ଯଥା ବାଲି ବସ୍ତା, ସିଡ଼ି, ଦଉଡ଼ି ଇତ୍ୟାଦି ରଖ। ସମସ୍ତଙ୍କ ଘରେ ଏସବୁ ଜିନିଷ ରହିବା ଦରକାର। ବାଲି ବସ୍ତା, ନଦୀର ପାଣିକୁ ଅଟକେଇବା ପାଇଁକା ବାଲି ବସ୍ତା ଦରକାର, ଉଚ୍ଚ ସ୍ଥାନକୁ ଚଢ଼ିବା ପାଇଁକା ସିଡ଼ି ଦରକାର, ଆଉ ବନ୍ଧାବନ୍ଧି କରିବା ପାଇଁକା ଦଉଡ଼ି ଦରକାର। ଏସବୁ ଜିନିଷକୁ ସମସ୍ତଙ୍କ ଘରେ ନଦୀ କୂଳିଆ ଲୋକମାନେ ସୁରକ୍ଷିତ ରଖିବା ଦରକାର ବନ୍ୟା ପୂର୍ବରୁ। ବନ୍ୟା ସମୟରେ କ'ଣ ସତର୍କତା ଅବଲମ୍ବନ କରିବ? ବନ୍ୟା ସମୟରେ ଯଦି ଘରେ କରେଣ୍ଟ ଅଛି, ତାହେଲେ, ସାଧାରଣତଃ କରେଣ୍ଟ କଟି ଯାଇଥାଏ, କିନ୍ତୁ ଯଦି କରେଣ୍ଟ ଅଛି, ତାହେଲେ ବିଦ୍ୟୁତ ପ୍ରବାହ ବିଚ୍ଛିନ୍ନ ଏବଂ ରନ୍ଧନ ଗ୍ୟାସ ସିଲିଣ୍ଡର ସୁଇଚ୍ ବି ବନ୍ଦ କରିଦେବ। ସମସ୍ତ ପ୍ରକାର ସୁଇଚ୍ ବନ୍ଦ କରିଦେବ। ତାପରେ ଦେଲା, କାରଣ ଏଗୁଡ଼ିକ ପାଣି ସଂସ୍ପର୍ଶରେ ଆସିଲେ ଏଗୁଡ଼ିକ ଚାର୍ଜ ହେଇଯିବାର ସମ୍ଭାବନା, ଆଉ ସେଇ ସୁଇଚ୍ ସଂସ୍ପର୍ଶରେ ବା ସେ ପାଣି ସଂସ୍ପର୍ଶରେ ଆସିଲେ ସେ ମଣିଷ ହଉ, ପଶୁପକ୍ଷୀ ହଉ, ଯିଏ ବି ହଉ, ବିଦ୍ୟୁତ ଆଘାତ ପାଇବେ ଆଉ ମରିବେ। ବନ୍ୟା ସମୟରେ ଜଳ ଭିତରକୁ ଯାଅ ନାହିଁ କିମ୍ବା ଡିଅଁ ନାହିଁ। ବନ୍ୟା ସମୟରେ ପାଣି ଭିତରକୁ ନ ଯିବା ପାଇଁକା କୁହାଯାଇଛି, କାହିଁକି ନା ଏହି ସମୟରେ ପାଣିରେ ବିଭିନ୍ନ ପ୍ରକାର ସାପ ଆଉ ବିଭିନ୍ନ ପ୍ରକାର ଜଳଚର ଜୀବମାନେ ନଦୀରୁ ଉଠି ଆସିଥାନ୍ତି ଉପରକୁ। ସେମାନେ ତୁମମାନଙ୍କୁ ଆଘାତ କରିପାରନ୍ତି ଆଉ ତୁମମାନଙ୍କ ଜୀବନ ବିପଦଗ୍ରସ୍ତ ହେଇପାରେ। ତେଣୁ ପାଣିକୁ ଡେଇଁବ ନାହିଁ। କିନ୍ତୁ ଆମେ ଯେତେବେଳେ ଛୋଟବେଳେ ଥିଲୁ, ଆମେ କିନ୍ତୁ ପାଣିରେ ପହଁରୁଥିଲୁ, ଭେଳାରୁ ଡେଇଁ ପଡ଼ୁଥିଲୁ ସେ ପାଣି। କାରଣ ପାଣି ଆମେ ଜାଣିଛୁ, ଆମ ଦାଣ୍ଡରେ ଯଦି ପାଣି ଯିବ, ହାଇଟ୍ଟା କ'ଣ ଜାଣିନୁ? ତେଣୁ ଦାଣ୍ଡରେ ପାଣି ହେଲା, ହଁ, ଏତିକି ତ ହାଇଟ୍ ଆଉ। ତେଣୁ ଆମେ ଡେଇଁ ପଡ଼ୁଥିଲୁ ପହଁରିବା ପାଇଁକା, କାରଣ ଆମେ ପହଁରା ବି ଶିଖିଥିଲୁ। ତେଣୁ ଯେଉଁମାନେ ପହଁରା ଶିଖିଛନ୍ତି, ସେମାନେ ଭେଳା ଛାଡ଼ିକିରି ପହଁରି ପହଁରିକା ବି ଏପଟରୁ ସେପଟ, ସେପଟରୁ ଏପଟ ହେଇକି ମଜା କରୁଥିଲେ। କିନ୍ତୁ ସେମିତି କରିବାଟା ଉଚିତ ନୁହେଁ, ସବୁବେଳେ ସମାନ ନାହିଁ। ତାପରେ ଦେଲା, ଉଚ୍ଚ ସ୍ଥାନରେ ଯାଇ ଆଶ୍ରୟ ନେବ। କହିଲି ତା ପୂର୍ବରୁ ଦେଲା, ବନ୍ୟା ପୂର୍ବରୁ ଯଦି ଜାଣିଲ ଯେ ଆଜି ଆନାଉନ୍ସ କରିଛି, ଆଜି ହୀରାକୁଦ ବନ୍ଧ ଏତିକି ପାଣି ଛାଡ଼ିବ, ଏତିକି ବାଟ ପର୍ଯ୍ୟନ୍ତ ସେ ପାଣି ଯିବ, ଏଇ ଏରିଆର ଲୋକମାନେ ଉଚ୍ଚ ସ୍ଥାନକୁ ଚାଲି ଯାଆନ୍ତୁ, ଏସବୁ ଜିନିଷ ଆଗରୁ ଆନାଉନ୍ସ କରିଥାଏ। ତେଣୁ ସେଗୁଡ଼ିକ ଶୁଣିକି ସତର୍କ ହେଇକି ଆମେ ଆଗରୁ ଉଚ୍ଚ ସ୍ଥାନକୁ ପଳେଇ ଯିବାଟା ଉଚିତ। ତାପରେ କ'ଣ ଦେଲା? ସ୍ଥାନାନ୍ତର ସମ୍ବନ୍ଧୀୟ ସୂଚନାକୁ ପାଳନ କର। ସେଗୁଡ଼ିକ ମାଇକରେ ମଧ୍ୟ ପ୍ରଚାର କରାଯାଏ ଯେ ଏଇ ଏରିଆର ଲୋକମାନେ ଏଠୁ ସ୍ଥାନାନ୍ତରିତ ହେଇକି ପିଲା ଛୁଆଙ୍କୁ ନେଇକି ପଳାଅ ବୋଲିକି ମାଇକରେ ମଧ୍ୟ ପ୍ରଚାର କରାଯାଏ। ତେଣୁ ସେଗୁଡ଼ିକୁ ମାନିବା ଉଚିତ। ତାପରେ ଗାଈ ଗୋରୁଙ୍କୁ ନିରାପଦ ସ୍ଥାନକୁ ନେଇଯାଅ। ମଣିଷ ତ ଚାଲି ପଳେଇବେ, ଗାଈ ଗୋରୁଙ୍କୁ ତ ନେବାକୁ ପଡ଼ିବ। ତେଣୁ ଗାଈ ଗୋରୁଙ୍କୁ ମଧ୍ୟ ଆମକୁ ନିରାପଦ ସ୍ଥାନକୁ ନେବାକୁ ପଡ଼ିବ। ଇଏ ତ ଗଲା ବନ୍ୟା ସମୟରେ। ବନ୍ୟା ପୂର୍ବରୁ ଜାଣିଲ, ବନ୍ୟା ସମୟରେ ଜାଣିଲ, ତାହେଲେ ବନ୍ୟା ପରେ ବି ବିଭିନ୍ନ ପ୍ରକାର ଅସୁବିଧା ସମ୍ମୁଖୀନ ଆମକୁ ହେବାକୁ ପଡ଼ିଥାଏ। ସେତେବେଳେ କେଉଁ ସତର୍କତା ଅବଲମ୍ବନ କରିବ ନା, ବନ୍ୟା ଜଳ ନିକଟକୁ ଯାଅ ନାହିଁ କିମ୍ବା ପହଁର ନାହିଁ। ବନ୍ୟା ସମୟରେ ତ ଯିବନି, ବନ୍ୟା ପରେ ବି ପାଣି ନିକଟକୁ ଯିବନି ଯେ ପର୍ଯ୍ୟନ୍ତ ପାଣି ସମ୍ପୂର୍ଣ୍ଣ ଭାବେ ନଦୀକୁ ନ ଯାଇଛି। ନଦୀକୁ ନଦୀ ପାଣି ଯେତେ ପର୍ଯ୍ୟନ୍ତ ନ ଫେରିଛି, ସେ ପର୍ଯ୍ୟନ୍ତ ବନ୍ୟା ଜଳକୁ ଆମେ ଯିବା ନାହିଁ। ବୈଦ୍ୟୁତିକ ତାରକୁ ଛୁଇଁବା ନାହିଁ, ଯେଉଁଟାକି ବନ୍ୟା ସମୟରେ ବି ସେଇ ନିୟମ ଲାଗୁ ହେଉଥିଲା। ନିରାପଦ ଘୋଷଣା ନ ହେବା ପର୍ଯ୍ୟନ୍ତ ନିଜ ଘର କିମ୍ବା ବନ୍ୟା ଅଞ୍ଚଳକୁ ଯାଅ ନାହିଁ। ତୁମେ ଯେଉଁ ଉଚ୍ଚ ସ୍ଥାନରେ ରହିଛ, ସେଇ ଉଚ୍ଚ ସ୍ଥାନରେ ରୁହ ଯେ ପର୍ଯ୍ୟନ୍ତ ଯେ ସ୍ଥାନଟା ନିରାପଦ ହେଇଛି ବୋଲି ଘୋଷଣା ନ ହେଇଛି। ଯେତେବେଳେ ବନ୍ୟା ଛାଡ଼ି ଯାଉଛି, ସେତେବେଳେ ସରକାରଙ୍କ ତରଫରୁ ଯେହେତୁ ପୂର୍ବରୁ ଘୋଷଣା ହେଇଥିଲା ଯେ ବନ୍ୟା ଆସୁଛି ବୋଲି, ସେମିତି ତୁମକୁ ପରେ ମଧ୍ୟ ଘୋଷଣା କରାହେବ ଯେ ବର୍ତ୍ତମାନ ନିରାପଦ ହେଇଗଲା, ବନ୍ୟା ଜଳ ନଦୀକୁ ଫେରି ଯାଇଛି, ତୁମେମାନେ ଘରକୁ ଯାଇପାରେ। ଏ ଘୋଷଣା ତୁମମାନଙ୍କୁ କରାଦିଆଯିବ ସରକାରଙ୍କ ତରଫରୁ। ତେଣୁ ସେ ପର୍ଯ୍ୟନ୍ତ ତୁମେମାନେ ଅପେକ୍ଷା କର ଆଉ ଘୋଷଣା ଅନୁସାରେ ତୁମେ ତମ ସେ ଉଚ୍ଚ ସ୍ଥାନ ଛାଡ଼ିକିରି ଘରକୁ ଆସ। ନିଜେ ସୁରକ୍ଷିତ ଅଛ ବୋଲି ପରିବାର ସଦସ୍ୟଙ୍କୁ ଜଣାଅ। ତୁମର ତ ସବୁ ସଦସ୍ୟମାନେ ଯଦି ତୁମ ପାଖରେ ଅଛନ୍ତି, ଠିକ୍ ଅଛି। ଯଦି କିଛି ସଦସ୍ୟ ଅଲଗା କେଉଁ ଜାଗାରେ ଅଛନ୍ତି ବା ଦୂର ଜାଗାରେ ଅଛନ୍ତି, ତାହେଲେ ତୁମେମାନେ ମୋବାଇଲ ମାଧ୍ୟମରେ ବା ଟେଲିଫୋନ୍ ମାଧ୍ୟମରେ, ଆଜିକାଲି ତ ସେ ସୁବିଧା ହେଇଗଲାଣି, ତେଣୁ ମାଧ୍ୟମରେ ଜଣେଇ ଦେଇପାର ତୁମେମାନେ ସୁରକ୍ଷିତ ଅଛ ବୋଲି। ବୁଝିପାରିଲ? ତାପରେ କ'ଣ ଦେଇଛି? ତାପରେ ଦେଇଛି, ବନ୍ୟା ପରେ ଘରକୁ ଫେରି ଘର ଆଖପାଖ ଅଞ୍ଚଳକୁ ରୋଗ ଏବଂ ସଂକ୍ରମଣ ମୁକ୍ତ କର। କାରଣ ବନ୍ୟା ପରେ ଚାରିଆଡ଼େ ସଂକ୍ରମଣ ହେବାର ଯଥେଷ୍ଟ ସମ୍ଭାବନା ଅଛି। କାରଣ ପାଣି କିଛି ସମୟ, କିଛି ଦିନ ପର୍ଯ୍ୟନ୍ତ ପାଣି ଆମର ଜମା ହେଇକି ରହିଲା। ଯାହାଫଳରେ ଗଛପତ୍ର ସବୁ ପଚି ଯାଇଥାଏ, ରାସ୍ତାଘାଟ ସବୁ ଅସନା ହେଇଯାଇଥାଏ, ଘରଦ୍ୱାର ମଧ୍ୟ ଅସନା ହେଇଥାଏ। ପାଣି ପଶିକିରି ବିଭିନ୍ନ ପ୍ରକାର ରୋଗ ଜୀବାଣୁ ସେଠି ସୃଷ୍ଟି ହେଇଥାନ୍ତି ଆଉ ଆମର ସ୍ୱାସ୍ଥ୍ୟ ପକ୍ଷରେ ସେଇ ସମୟଟା ବହୁତ କ୍ଷତିକାରକ। ଆମେ ଯଦି ସେଇ ସମୟରେ ସତର୍କ ନ ହେବା, ତାହେଲେ ଆମ ସ୍ୱାସ୍ଥ୍ୟ ସୁରକ୍ଷା କରିବା ଆମ ପକ୍ଷରେ ଅସମ୍ଭବ ହୋଇପଡ଼େ। ଲୋକମାନେ ବହୁତ ଝାଡ଼ା ବାନ୍ତିରେ ପଡ଼ନ୍ତି ସେଇ ବନ୍ୟା ସମୟରେ, ବନ୍ୟା ଗଲା ପରେ ପରେ, କାରଣ ଖାଦ୍ୟ ପାନୀୟ ସବୁ ଦୂଷିତ ହେଇଯାଇଥାଏ। ବିଶେଷ କରି ପାନୀୟ ଜଳ ସମ୍ପୂର୍ଣ୍ଣ ଭାବରେ ଦୂଷିତ ହେଇଯାଇଥାଏ, ଯାହାଫଳରେ କି ଲୋକମାନେ ବହୁତ ରୋଗରେ ପଡ଼ନ୍ତି। ତେଣୁ କ'ଣ କରିବା ନା ନିଜ ଘର ସଫା କରିବା, ନିଜ ଘରର ଚାରିପାଖ ଯାକ ସଫା କରିବା, ବ୍ଲିଚିଂ ପକାଇବା ଆଉ ଯେତେ ଯାହା ଅଛି ପଚାସଢ଼ା ଜିନିଷ ତାକୁ ଅଳିଆ ଫୋପାଡ଼ିବା ବାହାରକୁ ଇତ୍ୟାଦି। ଘରକୁ ଭଲ ଭାବରେ ସଫା କରି ସାରିବା, ତାପରେ ଉଚ୍ଚ ସ୍ଥାନରେ ରହିଥିବା ସ୍ଥାନ ଛାଡ଼ିକି ନିଜ ଘରକୁ ଆସିବା। ଏସବୁ ସତର୍କତା ଅବଲମ୍ବନ କରିବା ସମସ୍ତଙ୍କ ପାଇଁକା ଜରୁରୀ। ଏଗୁଡ଼ିକ ହେଉଛି ଜରୁରୀକାଳୀନ ସତର୍କତା। ତେଣୁ ତୁମେ ଛୋଟ ହେଲେ ମଧ୍ୟ ତୁମେମାନେ ମଧ୍ୟ ଏସବୁ ଜାଣିବା ଦରକାର ଯେ ବନ୍ୟା ସମୟରେ ଆମକୁ କେଉଁ କେଉଁ ସତର୍କତା ଅବଲମ୍ବନ କରିବା ଦରକାର, ବନ୍ୟା ପୂର୍ବରୁ କ'ଣ, ବନ୍ୟା ସମୟରେ କ'ଣ ଆଉ ବନ୍ୟା ପରେ କ'ଣ। ଏସବୁ ସତର୍କତା ଅବଲମ୍ବନ କଲେ ଆମେ ପଶୁପକ୍ଷୀ ଆଉ ଲୋକମାନଙ୍କର ଜୀବନ ସୁରକ୍ଷିତ ରଖିପାରିବା। ବୁଝିପାରୁଛ? ତା ପର ପେଜରେ କ'ଣ ଦେଇଛି, ଚାଲ ଦେଖିବା। ତା ପର ପେଜରେ ଦେଇଛି, କାର୍ଯ୍ୟ 6ରେ ଦିଆଯାଇଥିବା ବନ୍ୟା ସତର୍କତାପୂର୍ଣ୍ଣ ସୂଚନା ଗୁଡ଼ିକୁ ପଢ଼ ଏବଂ ତୁମ ଗ୍ରାମର ସରପଞ୍ଚ କିମ୍ବା ନଗରର ପୌର ପରିଷଦ ସଦସ୍ୟଙ୍କ ଭୂମିକା ଗ୍ରହଣ କରି ଅଭିନୟ କର। ତୁମେ କି କି ପଦକ୍ଷେପ ନେବ, ତାହା ଆଲୋଚନା କର। ଏଇଟା ତୁମର କ୍ଲାସରେ ତୁମେ ପିଲାମାନେ, ଧର ଗାଁରେ ହେଉଛନ୍ତି ସରପଞ୍ଚ ଆଉ ଟାଉନରେ ହେଉଛନ୍ତି ପୌର ପରିଷଦ। ତେଣୁ ତୁମେ ପିଲାମାନେ ଜଣେ ସରପଞ୍ଚ ହେବ, ଜଣେ ଟାଉନର ପୌର ପରିଷଦର ଅଧ୍ୟକ୍ଷ ହେବ। ତେଣୁ ତୁମେ ବନ୍ୟା ସମୟରେ କ'ଣ କ'ଣ ସତର୍କତା ଅବଲମ୍ବନ କରିବ, ବନ୍ୟା ପୂର୍ବରୁ, ବନ୍ୟା ପରେ, ଏସବୁ ତ ପଢ଼ିଲ ପୂର୍ବ ପେଜରେ। ସେଇଗୁଡ଼ିକୁ ଅଭିନୟ ମାଧ୍ୟମରେ ତୁମେ କ୍ଲାସରେ ପିଲାମାନଙ୍କୁ ବୁଝେଇବ। ପ୍ରତ୍ୟେକଟି ପିଲା ଏଥିରେ ଅଂଶଗ୍ରହଣ କରିବା ଉଚିତ, ଯାହାଫଳରେ କି ସେମାନେ ନିଜେ ସଚେତନ ହେଇଯିବେ ଯେ ଜାଣିଯିବେ ଜିନିଷଟା କ'ଣ, ବନ୍ୟା କେତେ ବିପଦ ଆଉ ବନ୍ୟା ସମୟରେ କିଭଳି ଭାବରେ ସତର୍କତା ଅବଲମ୍ବନ କରିବ। ତୁମେ ଯଦି ପ୍ରାକ୍ଟିକାଲି ଏମିତି ଅଭିନୟ ମାଧ୍ୟମରେ କରିଦେବ, ତାହେଲେ ତୁମେ ଏସବୁ ଜିନିଷ ମନେ ରଖିଦେବ ଥରେକରେ। ଆଉ କିଛି ମନ ଘୋଷିବା ଦରକାର ନାହିଁ, କିଛି ମାନେ ଇଏ କରିବା ଦରକାର ନାହିଁ। ତେଣୁ ଥରେକରେ ଯଦି ଅଭିନୟ କରିଦେଲ, ତାହେଲେ ତୁମେ ଏଇଠି ମନେ ରହିଯିବ। ବୁଝିପାରିଲ? ତାପରେ କ'ଣ ଦେଇଛି? ଯେତେବେଳେ ମୁଁ କିଛି ଅଞ୍ଚଳରେ ବନ୍ୟା କରେ, ଲୋକମାନେ ବହୁତ ବ୍ୟସ୍ତ ହୁଅନ୍ତି। କିନ୍ତୁ ଯେତେବେଳେ ମୁଁ ଶୁଖିଯାଏ, ଏହା ମଧ୍ୟ ଲୋକମାନଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି କରେ। ଯେତେବେଳେ ନଦୀରେ ପାଣି ନଥାଏ, ସେତେବେଳେ ମଧ୍ୟ ଆମେ ଅସୁବିଧାର ସମ୍ମୁଖୀନ ହେଉ। ବିନା ଜଳରେ ଗୋଟିଏ ଦିନ ଟିକେ ଚିନ୍ତା କର, ସହଜ ନୁହେଁ, ଠିକ୍ ନା? ତୁମେ ଖାଦ୍ୟ ନ ଖାଇକି ହୁଏତ ଦିନେ 2 ଦିନ ବଞ୍ଚି ଯାଇପାର, କିନ୍ତୁ ଜଳ ନ ପିଇକି ବଞ୍ଚିବା ଅସମ୍ଭବ। ତେଣୁ ତ ଜଳକୁ ଜୀବନ ବୋଲି କୁହାଯାଏ। ଜଳର ଅନ୍ୟ ନାମ ଜୀବନ ବୋଲି କୁହାଯାଏ। ତେଣୁ ସେ କହୁଛି ଯେ ଜଳ ବିନା ତୁମେମାନେ ଗୋଟିଏ ଦିନ ଭାବିପାରୁଛ, ଚିନ୍ତା କରିପାରୁଛ? ବିନା ପାଣି ପିଇକି ବଞ୍ଚିପାରିବ ତ? ଯଦି ତୁମ ଘରେ ଦିନସାରା ଜଳ ନଥାଏ, ତେବେ ତୁମେ କ'ଣ କରିବ? ପାଣି ଯେତେବେଳେ ରହୁନି, ଯେଉଁମାନେ ସବୁ ସପ୍ଲାଏ ପାଣି ଉପରେ ଡିପେଣ୍ଡ କରୁଛନ୍ତି, ଆଜି ସପ୍ଲାଏ ପାଣି ବନ୍ଦ ହେଲା କୌଣସି କାରଣରୁ ବି, ସେମାନେ କେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନେ ମାନେ ସେ ଅଙ୍ଗେ ଲିଭେଇଥିବା ଲୋକମାନେ ହିଁ ଜାଣିପାରିବେ ଯେ ସେ ଅସୁବିଧାଟା କ'ଣ। ଦିନମାନ ସାରାର ସବୁ କାମ ବନ୍ଦ। ଖାଇବା, ପିଇବା, ରୋଷେଇ ଠାରୁ ଆରମ୍ଭ କରି ଗାଧୁଆ ପାଧୁଆ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବା ଦୈନନ୍ଦିନ କାର୍ଯ୍ୟକ୍ରମ ସବୁ ଠପ୍। ତେଣୁ ଜଳ ବିନା ବଞ୍ଚିବା ଅସମ୍ଭବ। ଯଦି ଗୋଟିଏ ସପ୍ତାହ ପାଇଁ ଜଳ ନଥାଏ, ତେବେ କ'ଣ ହେବ? ଗୋଟିଏ ଦିନ ତ ଚିନ୍ତା କରି ହେଉନି, ଗୋଟିଏ ସପ୍ତାହ ତ ଛାଡ଼। ତୁମେ କିପରି ଗାଧେଇବ, ପିଇବ, ରୋଷେଇ କରିବ କିମ୍ବା ପରିଷ୍କାର ପରିଚ୍ଛନ୍ନ କରିବ? ତୁମେ ଜଳ ଆଣିବା ପାଇଁ କେଉଁ ସ୍ଥାନକୁ ଯିବ? ଜଳର କିଛି ତ ସୋର୍ସ ଥିବ। ଧର ପାଣି ସପ୍ଲାଏ ପାଣି ଆସିଲାନି, ତୁମେ କ'ଣ କରିବ? ଅଲ୍ଟରନେଟିଭ୍ ଟ୍ୟୁବୱେଲ୍ ରଖା ହେଇଥିବ। ଯଦି ତୁମ ଘରେ ଟ୍ୟୁବୱେଲ୍ ନାହିଁ, ଯାହା ଘରେ ଟ୍ୟୁବୱେଲ୍ ଥିବ, ସେଠି ଯାଇକି ତୁମେ ପାଣି ଆଣିବ। ଯେତେ ଦୂର ବି ହଉ, ପିଲା ଛୁଆ ସମସ୍ତେ ଧାଡ଼ି ଲଗେଇ ଯାଇକି ପାଣି ଆଣିବାକୁ ପଡ଼ୁଛ। ଆଉ ଏଇଟା ହେଉଛି, ଆମେ ବି ସମସ୍ତେ କରୁଛୁ। ଯଦି ଆମ ଘରେ ପାଣି ନାହିଁ, ତାହେଲେ ଅଲଗା ଘରୁ ପାଣି ଆଣିବା। ପାଣିଟା କେଉଁଠି ମିଳିବ? ଆମ ଘରେ ତ ସପ୍ଲାଏ ପାଣି ନାହିଁ, ତା ଘରେ ତ ବି ସପ୍ଲାଏ ପାଣି ନଥିବ, ତାହେଲେ ସେ କେଉଁଠି ଆଣିବ? କିନ୍ତୁ ଯଦି ଟ୍ୟୁବୱେଲ୍ ଅଛି, ତାହେଲେ ସେ ଗୋଟିଏ ଟ୍ୟୁବୱେଲ୍ ହଉ କି ଯେତେଟା ଟ୍ୟୁବୱେଲ୍ ହଉ, ଟ୍ୟୁବୱେଲ୍ ପାଖରେ ସମସ୍ତଙ୍କର ଭିଡ଼। ସେତେବେଳେ ଆଉ କିଛି ବାଛ ବିଚାର ନାହିଁ ଯେ ପାଣି ଆଣିବାକୁ ଖରାପ ଲାଗିବ, ନିଜ ପ୍ରେଷ୍ଟିଜ୍ ପଳେଇବ, ଇତ୍ୟାଦି ଇତ୍ୟାଦି, ଏସବୁ ନାହିଁ। ପାଣି ଆମର ଦରକାର, ତେଣୁ ଧାଡ଼ି ବାନ୍ଧିକି ଚାଲ, ପାଣି ଧରିକି ଆସ। ଏସବୁ ଯେଉଁଠି ସବୁ ସୁବିଧା ନାହିଁ, ଜଳ ଯୋଗାଣର ସୁବିଧା ସବୁ ନାହିଁ, ଏଠି ସେ ଲୋକମାନେ ଏଇଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାପରେ ଦେଲା, ମୁଁ ଯେଉଁ ପ୍ରଥମରୁ କହିଲି, ଯେତେବେଳେ ମୁଁ କିଛି ଅଞ୍ଚଳରେ ବନ୍ୟା କରେ, ଲୋକମାନେ ବ୍ୟସ୍ତ ହୁଅନ୍ତି। ତୁମେମାନେ ଜାଣିଲ ବନ୍ୟା ସମୟରେ କ'ଣ କ'ଣ ବ୍ୟସ୍ତ ହୁଅନ୍ତି। ବନ୍ୟା ନଥିଲେ କ'ଣ ହେବ? ବର୍ଷା ମାନେ ବନ୍ୟା ନଥିଲେ ନୁହେଁ, ଜଳ ନଥିଲେ। ଯଦି ନଦୀରେ ଜଳ ନାହିଁ, ବର୍ଷା ଜଳ ବି ନାହିଁ, ତୁମର ପିଇବା ପାଇଁ ଜଳ ନାହିଁ, ତାହେଲେ କ'ଣ ହେବ? ଚାରିଆଡ଼େ ମରୁଡ଼ି ହିଁ ଦେଖାଯିବ। ବର୍ଷା ଯଦି ନହେଲା, ଚାରିଆଡ଼େ ମରୁଡ଼ି ହିଁ ହେବ, ଯେଉଁଟାକି ଆମର ହେଇଥିଲା ନଅଙ୍କ ଦୁର୍ଭିକ୍ଷ ସମୟରେ। ବର୍ଷା ହେଲା ନାହିଁ, ଚାରିଆଡ଼େ ମରୁଡ଼ି ହେଇଗଲା, ଫସଲ ହେଲାନି, ଲୋକେ ଖାଇବାକୁ ପାଇଲେନି, କୋଟି କୋଟି ଲୋକ ମରିଗଲେ, ପୋକ ମାଛି ଭଳିଆ ମରିଗଲେ। ତେଣୁ ବର୍ଷା ଜଳ ଯଦି ନହେଲା ବା ବର୍ଷା ଯଦି ନହେଲା, ତାହେଲେ ଚାରିଆଡ଼େ ମରୁଡ଼ି ହେଇଯିବ। ସେଥିପାଇଁ ତ କୁହାଯାଏ, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ଯଦି ଜଳ ଅଧିକ ହେଲା, ସେଇଟା ବି ସୃଷ୍ଟିକୁ ଧ୍ୱଂସ କରିଦେବ। ଆଉ ଯଦି ଯେଉଁ ଜଳ ଆଦୌ ମିଳିଲା ନାହିଁ, ତାହେଲେ ମଧ୍ୟ ସୃଷ୍ଟି ଧ୍ୱଂସ ହୋଇଯିବ। ତେଣୁ ଜଳକୁ ଉପଯୁକ୍ତ ଭାବରେ ବ୍ୟବହାର କରିବା ହେଉଛି ଆମର କର୍ତ୍ତବ୍ୟ। ଯେତେବେଳେ ବହୁତ ଦିନ ଧରି ଜଳ ମିଳେ ନାହିଁ, ସେତେବେଳେ ଲୋକମାନଙ୍କୁ ଘର ଛାଡ଼ି ଜଳ ମିଳୁଥିବା ସ୍ଥାନକୁ ଯିବାକୁ ପଡ଼ିଥାଏ। କେବଳ ମଣିଷମାନଙ୍କ ପାଇଁ ନୁହେଁ, ପଶୁପକ୍ଷୀମାନଙ୍କୁ ମଧ୍ୟ ସମାନ କଷ୍ଟ ହୁଏ। ସୌଭାଗ୍ୟବଶତଃ ସେଇମାନଙ୍କ ପାଇଁ ମୁଁ ସବୁବେଳେ ଜଳ ଦିଏ ଏବଂ ବର୍ଷ ସାରା ପ୍ରବାହିତ ହେଉଥାଏ। ତେଣୁ ମୁଁ ସବୁବେଳେ ସମସ୍ତଙ୍କର ଯତ୍ନ ନେବା ଜାରି ରଖିପାରେ। କିଏ? ଗୋଦାବରୀ ଏଠି ନିଜେ କହୁଛି, ନିଜ ବିଷୟରେ କହୁଛି। ତା ସହିତ ତାରି ଭଳି ନଦୀ ଜଳାଶୟ ଗୁଡ଼ିକ, ନଦୀ ହେଲା କି ଅନ୍ୟ ଜଳାଶୟ ଗୁଡ଼ିକର ପ୍ରଭାବ ମଧ୍ୟ ସେ କହୁଛି। ତାହେଲେ ଏଠି ସେ କ'ଣ କହିଲା ନା, ଯେତେବେଳେ ବହୁତ ଦିନ ଧରି ଜଳ ମିଳେ ନାହିଁ, ସେତେବେଳେ ଲୋକ କ'ଣ କରନ୍ତି ନା, ସବୁ ଘର ଛାଡ଼ିକିରି ଯେଉଁଠି ଜଳ ମିଳୁଛି ସେଇଠିକି ସ୍ଥାନାନ୍ତରିତ ହେଇଯାଆନ୍ତି। କିନ୍ତୁ ଏଇଟା କ'ଣ ସମ୍ଭବ ସବୁବେଳେ? ତମେ ତ ମଣିଷମାନେ ତ ଯିବେ, ପଶୁପକ୍ଷୀମାନଙ୍କୁ ବି ଟାଣି ନେବାକୁ ପଡ଼ିବ। ତେଣୁ ଏସବୁ ସମସ୍ୟାର ସମ୍ମୁଖୀନ ନ ହେବା ପାଇଁକା ସେ କହୁଛି, ସେଥିପାଇଁ ମୁଁ ଲୋକଙ୍କର ସେବା କରିବା ପାଇଁ ବର୍ଷ ସାରା ମୋ ନଦୀରେ ପାଣି ରଖିଥାଏ। ମାନେ ଚିରସ୍ରୋତା ନଦୀ ହେଉଛି ଗୋଦାବରୀ। ବୁଝିପାରୁଛ? ଆଚ୍ଛା, ତାପରେ କ'ଣ ଦେଇଛି ତୁମର? 2019 ମସିହାରେ ଚେନ୍ନାଇର ଜଳଭଣ୍ଡାର ଶୁଖିଯିବାରୁ ତାଙ୍କୁ ଅନ୍ୟ ଜିଲ୍ଲାରୁ ସ୍ୱତନ୍ତ୍ର ଟ୍ରେନରେ ଜଳ ଯୋଗାଣ କରିବାକୁ ପଡ଼ିଥିଲା। ଅପରପକ୍ଷରେ 2022 ମସିହାରେ ବେଙ୍ଗାଲୁରୁରେ ପ୍ରବଳ ବର୍ଷା ହୋଇ ଘରେ ଏବଂ ରାସ୍ତାଘାଟରେ ଜଳ ମାଡ଼ି ଯାଇଥିଲା। ଏହା ଦର୍ଶାଉଛି ଯେ ଜଳାଭାବ ଏବଂ ଜଳ ବହୁଳତା ଜୀବନକୁ ପ୍ରଭାବିତ କରେ। ତେଣୁ କଥାରେ ଅଛି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ, ଯେଉଁଟାକି ତୁମମାନଙ୍କୁ ମୁଁ କହିଲି। 2019ର ଘଟଣା, 2022ର ଘଟଣା, ଏଇଟା ବେଶୀ ଅତୀତ ବା ପୁରୁଣା ଦିନ ନୁହେଁ। ଏ ଦୁଇଟା ଯାକ ମସିହାରେ ଗୋଟେ ଜାଗାରେ ପାଣି ଶୁଖିଗଲା, ଜଳ ଭଣ୍ଡାର ଡ୍ୟାମ୍ କରିକି, ନଦୀ କହିଛି ଯେ ମୋ ବନ୍ଧ ଉପରେ, ମୋର ଗତିପଥ ଉପରେ ନଦୀ ବନ୍ଧ କରିକି, ପାଣିକି ଅଟକେଇକି ଜଳ ଭଣ୍ଡାର ନାମକ ବିରାଟ ବଡ଼ ଜଳାଶୟ ସବୁ କରାହେଉଛି। ତେଣୁ ସେଇ ଜଳ ଭଣ୍ଡାରରୁ ବି ପାଣି ଶୁଖିଗଲା, ବର୍ଷା ହେଲାନି। ତାହେଲେ ସେଠିକାର ଲୋକମାନଙ୍କୁ ଟ୍ରେନ୍ ଯୋଗରେ ଅଲଗା ରାଜ୍ୟରୁ ପାଣି ଯୋଗାଇ ଦିଆହେଲା। ସେମିତି ଠିକ୍ ତାର ଅପୋଜିଟ୍ ବେଙ୍ଗାଲୁରୁରେ ହେଲା, ବର୍ଷା ପ୍ରବଳ ହେଇକି ଘରଦ୍ୱାର ସବୁ ଭସେଇ ନେଲା, ସେଠି ବି ଲୋକ ହଇରାଣ ହେଲେ। ତେଣୁ ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ବୁଝିହେଲା? ତାପରେ କ'ଣ ଦେଇଛି? ତା ପର ପେଜଟା ଦେଖ। କିଛି ସ୍ଥାନରେ ଲୋକମାନେ ଜଳ ଏଟିଏମ୍ ବ୍ୟବହାର କରନ୍ତି, ଯାହା ଏକ ସ୍ୱତନ୍ତ୍ର ମେସିନ୍। ଏଥିରେ କାର୍ଡ଼ କିମ୍ବା ମୁଦ୍ରା ପକାଇଲେ ବିଶୁଦ୍ଧ ପାନୀୟ ଜଳ ବାହାରିଥାଏ। ଏହି ପଦକ୍ଷେପ ଗୁଡ଼ିକ ଆମକୁ ଜଳକୁ ବିଜ୍ଞ ଭାବରେ ବ୍ୟବହାର କରି ଭବିଷ୍ୟତ ପାଇଁ ଏହାକୁ ସୁରକ୍ଷିତ ରଖିବାରେ ସାହାଯ୍ୟ କରେ। ଆଚ୍ଛା, ଆଜିକାଲି ତୁମମାନେ ଦେଖିଥିବ ବିଭିନ୍ନ ଜାଗାରେ ସବୁ ଏଟିଏମ୍ ଭଳି। ଏଟିଏମ୍ରୁ ତ ଆମେ କାର୍ଡ଼ ପୁରେଇଲେ ପଇସା ବାହାରୁଛି, କିନ୍ତୁ ସେମିତି ଏଟିଏମ୍ ଭଳି ଗୋଟେ ଘର କରାହେଇଛି। ତାର ଉପରେ ପାଣି ଟାଙ୍କି ଥୁଆ ହେଇଥିବ, ତା ଟ୍ୟାପ୍ ଲାଗିଥିବ। ତୁମେ ଯଦି ପଇସା ପକେଇଲ ଆଉ ତୁମର ସ୍ୱତନ୍ତ୍ର କାର୍ଡ଼ ଗୋଟେ ଥିବ ପାଣି ପାଇଁକା, ସେ କାର୍ଡ଼ଟାକୁ ଯଦି ଏଣ୍ଟ୍ରି କଲ, ତାହେଲେ ସେଥିରୁ ପାଣି ବାହାରିବ। ତୁମେ ଯେତିକି ପଇସା ଦେଇଥିବ, ସେତିକିର ପାଣି ବାହାରିବ। ତେଣୁ ତା ଦ୍ୱାରା କ'ଣ ହେଉଛି ନା, ଲୋକମାନେ ସଚେତନ ହେଉଛନ୍ତି ଯେ ପାଣି କମ୍ ବ୍ୟବହାର କରିବା ପାଇଁ, ଯେତିକି ଦରକାର ସେତିକି ବ୍ୟବହାର କରିବା ପାଇଁକା, ଯାହାଫଳରେ କି ଭବିଷ୍ୟତକୁ ଆମେ ତ ଦେଖୁଛୁ ପୃଥିବୀର ଅବସ୍ଥା ଯାହା ଅଛି, ଭବିଷ୍ୟତରେ ଲୋକମାନେ ପାଣି ପାଇବେ ନାହିଁ। କାରଣ ଭୂତଳ ଜଳସ୍ତର ସମ୍ପୂର୍ଣ୍ଣ ଭାବରେ ଶୁଖି ଶୁଖିକା ଆସୁଛି। ଯଦି ଭୂତଳ ଜଳସ୍ତର ଶୁଖିଗଲା, ତାହେଲେ ପୃଥିବୀକି ବଞ୍ଚେଇବ କିଏ? ତେଣୁ ସେ ସବୁ ଭବିଷ୍ୟତକୁ ଆଖି ଆଗରେ ରଖି ଏସବୁ ବ୍ୟବସ୍ଥା କରାହେଉଛି ଯେ ଲୋକମାନଙ୍କୁ ସଚେତନ କରିବା ପାଇଁ, ଯେତିକି ଆବଶ୍ୟକ ସେତିକି ତୁମେମାନେ ପାଣି ବ୍ୟବହାର କର। ଜାତୀୟ ଜଳ ମିଶନ ସାରା ଭାରତର ଲୋକମାନଙ୍କୁ ଜଳର ଯଥୋଚିତ ବ୍ୟବହାର ଏବଂ ପରିଚାଳନା କରିବାରେ ସାହାଯ୍ୟ କରିବା ପାଇଁ କାର୍ଯ୍ୟ କରେ। ଗୋଟେ ସଂସ୍ଥା ଅଛି ଜାତୀୟ ଜଳ ମିଶନ, ଯେଉଁଟାକି ଲୋକମାନଙ୍କୁ ସଚେତନ କରାଉଛି ଯେ ଜଳର କେମିତି କମ୍ ବ୍ୟବହାର କରିବ ବା ଜଳକୁ କେମିତି ନଷ୍ଟ ନ କରିବ ବା ଜଳର କେମିତି ବିଶୁଦ୍ଧ କରିବ, ଏସବୁ ବିଷୟରେ ସଚେତନ କରାଯାଏ। ଏଇଟା ଗୋଟେ ମିଶନ କରାହେଲା, ଉଦ୍ଦେଶ୍ୟ ମହାନ କିନ୍ତୁ କାର୍ଯ୍ୟକାରୀ କମ୍। ମୋ କାହାଣୀ ଶୁଣୁଥିବା ପାଇଁ ଧନ୍ୟବାଦ, କିନ୍ତୁ ମୋତେ ମଧ୍ୟ ତୁମର ସାହାଯ୍ୟ ଦରକାର। ଯେତେବେଳେ ତୁମେ ଜଳ ସଂରକ୍ଷଣ କର, ବୃକ୍ଷରୋପଣ କର କିମ୍ବା ମୋ ଜଳ ଦୂଷିତ ହେବାକୁ ଦିଅ ନାହିଁ, ସେତେବେଳେ ମୁଁ ଜାଣେ ଯେ ତୁମେ ମୋତେ ଭଲ ପାଉଛ। ମନେ ରଖ, ଛୋଟ ଛୋଟ କାର୍ଯ୍ୟ ମଧ୍ୟ ବଡ଼ ପରିବର୍ତ୍ତନ ଆଣିପାରେ। ନଦୀ ଶେଷରେ କ'ଣ କହିଛି ଯେ ମୁଁ ଏ ପର୍ଯ୍ୟନ୍ତ ଯେତେ ଗପି ଗପିକି ଆସିଲିଣି ମୋ ବିଷୟରେ, ମୋ କାହାଣୀ, ମୋ ଜୀବନ ବିଷୟରେ, ମୁଁ ତୁମମାନଙ୍କୁ ଯାହା ଯାହା ସବୁ ଶୁଣିଲିଣି, ତୁମମାନେ ଧୈର୍ଯ୍ୟର ସହିତ ସେସବୁ ଶୁଣୁଛ, ସେଥିପାଇଁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ତାଠୁ ମୁଁ ବେଶୀ ଖୁସି ହେଉଛି ଯେତେବେଳେ ତୁମେମାନେ ମୋ କଥା ଶୁଣିକି ତାକୁ କାର୍ଯ୍ୟକାରୀ କରୁଛ। ଆଉ କ'ଣ କାର୍ଯ୍ୟକାରୀ କରୁଛ ନା, ତୁମେ ଜଳକୁ ସଂରକ୍ଷଣ କରୁଛ, ବୃକ୍ଷ ରୋପଣ କରୁଛ। ଆଉ କ'ଣ କରୁଛ ନା, ମୋ ଜଳକୁ ଦୂଷିତ ହେବାକୁ ଦେଉନାହଁ। ଯେତେବେଳେ ଏସବୁ କାର୍ଯ୍ୟ କରୁଛ, ସେସବୁ ଦେଖିକି ମୋତେ ଭାରି ଖୁସି ଲାଗୁଛି। ଏଇ ସାହାଯ୍ୟଟା ମୋର ତୁମଠାରୁ ଦରକାର। ତୁମର ପାଇଁକା ମୁଁ ସବୁବେଳେ ଅଛି, ମୁଁ ସବୁବେଳେ ଚିରଶ୍ରୋତା। ତୁମର ଯେକୌଣସି ସାହାଯ୍ୟ ପାଇଁକା, ତୁମର ଯେତେବେଳେ ପାଣି ଦରକାର, ମୁଁ ତୁମକୁ ଯୋଗାଇ ଦେଉଛି। ମୋର ତୁମଠାରୁ ପ୍ରତିବଦଳରେ ଏତିକି ସାହାଯ୍ୟ ଖୋଜୁଛି ଯେ ମୋ ଜଳକୁ ସଂରକ୍ଷିତ କର ଆଉ ମାଟି ତଳ ଜଳକୁ ସୁରକ୍ଷିତ ରଖିବା ପାଇଁକା, ଜଳସ୍ତର ବଢ଼ାଇବା ପାଇଁକା ବୃକ୍ଷରୋପଣ କର। ଏ ତିନିଟା ସାହାଯ୍ୟ ମୁଁ ତୁମମାନଙ୍କ ଠାରୁ ଆଶା କରୁଛି। ଯଦି ତୁମମାନେ ଏତିକି କରିବ, ତାହେଲେ ମୁଁ ଜାଣିବି ଯେ ତୁମମାନେ ମୋତେ ଭଲ ପାଉଛ ବୋଲିକି, ମାନେ ମୋ ବିଷୟରେ ସଚେତନ ଅଛ ବୋଲିକି। ତାହେଲେ ଆଉ କିଛି ଅସୁବିଧା ହେବନି। ଯଦି ତୁମେମାନେ ମୋ ପ୍ରତି ସଚେତନ, ମୁଁ ତୁମମାନଙ୍କ ପ୍ରତି ମୋ କର୍ତ୍ତବ୍ୟରେ ଅବହେଳା କରିବିନି, ତାହେଲେ ପୃଥିବୀ ଶାନ୍ତିରେ ଚାଲିବ। ତାପରେ ଦେଖୁ, ମନେ ରଖ, ଛୋଟ ଛୋଟ କାର୍ଯ୍ୟ ମଧ୍ୟ ବଡ଼ ପରିବର୍ତ୍ତନ ଆଣିପାରେ। ତୁମେମାନେ ଛୋଟ ପିଲା, ତୁମେମାନେ ଛୋଟ ଛୋଟ କାର୍ଯ୍ୟ କଲେ ବଡ଼ମାନେ ଟିକେ ବଡ଼ ବଡ଼ କାର୍ଯ୍ୟ କରିବେ। ତେଣୁ ଛୋଟ ଛୋଟ କାର୍ଯ୍ୟ ମଧ୍ୟ ବହୁତ ସାହାଯ୍ୟ କରିବ। ତାପରେ ଦେଲା କ'ଣ ଗୋଟେ? ତୁମେ ସମସ୍ତେ ପ୍ରତିଦିନ ଛୋଟ ଛୋଟ କାର୍ଯ୍ୟ କରି ଜଳ ସଞ୍ଚୟ କରିପାରିବ। କ'ଣ କ'ଣ କାର୍ଯ୍ୟ କରିବ? ଆବଶ୍ୟକତା ଅନୁସାରେ ଜଳ ବ୍ୟବହାର କର, ନଷ୍ଟ ହେବାକୁ ଦିଅ ନାହିଁ। ଏଇ ଯେଉଁ ପଏଣ୍ଟ ଚାରି ପାଞ୍ଚଟା କେତେଟା ଦେଇଛି, ଏ ପଏଣ୍ଟ ଟିକେ ମନେ ରଖ। ତୁମେ ସେଇଭଳି ଭାବରେ ଜଳକୁ ଟିକେ ବ୍ୟବହାର କରିବାକୁ ଚେଷ୍ଟା କର। ଜଳକୁ ଅପଚୟ ହେବାକୁ ଦିଅ ନାହିଁ। ଆଜି ଜଳ ମିଳୁଛି ବୋଲି ତୁମେମାନେ ଅପଚୟ କରୁଛ। କାଲି ସକାଳେ ଦିନ ନିଶ୍ଚିତ ଆସିବ, ଯେଉଁ ସମୟରେ ତୁମେମାନେ ଜଳ ପାଇବା ପାଇଁ ଛଟପଟ ହେବ। ତେଣୁ ଆବଶ୍ୟକତା ଅନୁସାରେ ଜଳ ବ୍ୟବହାର କର ଓ ନଷ୍ଟ ହେବାକୁ ଦିଅ ନାହିଁ। ଦାନ୍ତ ଘଷିବା ସମୟରେ ଜଳ ଟ୍ୟାପ୍ ବନ୍ଦ କରିଦିଅ। ଅଧିକାଂଶ ଲୋକଙ୍କର ଅଭ୍ୟାସ ଅଛି, ଟ୍ୟାପ୍ ଖୋଲି ଦେଇଥିବେ, ଦାନ୍ତଟା ଘଷିଦେବେ। ଆରେ, ପାଣି ତ ନଷ୍ଟ ହେଉଛି ନା। ଦାନ୍ତ ଘଷି ସାରିକି ଟ୍ୟାପ୍ ଖୋଲିକି ମୁହଁ ଧୋଇ ହୁଅ ବା ପରିଷ୍କାର ହୁଅ। ପାନୀୟ ଜଳକୁ ନଷ୍ଟ କର ନାହିଁ। ପାଣି ପିଇବେ, ଯେତିକି ପିଇବେ। ଅଧିକାଂଶ ସମୟରେ ବୋଟଲରେ ପାଣି ଆସୁଛି, ସେ ବୋଟଲ ପାଣି ପିଇଥିବେ, ଅଧା ପାଣି ଥିବ, ଫିଙ୍ଗା ହେଇଥିବ। ପାଣି ଗ୍ଲାସ୍ ପିଇ ପାରିବେନି, ଗ୍ଲାସ୍ ଫୁଲ୍ ନେଇ ଆସିବେ, ଅଧା ଗ୍ଲାସ୍ ପିଇବେ ଆଉ ଅଧା ଗ୍ଲାସ୍ ଢାଳି ଦେବେ। ଏମିତି କର ନାହିଁ, ପାନୀୟ ଜଳକୁ ନଷ୍ଟ କର ନାହିଁ। ଜଳ ଟ୍ୟାପ୍ ଲିକ୍ ଥିଲେ ସଜାଡ଼ିବା ପାଇଁ ବୟସ୍କମାନଙ୍କ ସହାୟତା ନିଅ। ଫଳ ଓ ପନିପରିବା ଧୁଆ ଜଳକୁ ନଷ୍ଟ ନ କରି ଗଛ ମୂଳେ ଦେଇକି ପୁନଃ ବ୍ୟବହାର କର। ସାଙ୍ଗସାଥି, ପରିବାରର ଲୋକଙ୍କୁ ଜଳ ସଂରକ୍ଷଣ କରିବାକୁ ମଧ୍ୟ ପ୍ରବର୍ତ୍ତାଅ। ମନେ ରଖ, ପ୍ରତି ଜଳ ବୁନ୍ଦା ଆମ ପାଇଁ ମୂଲ୍ୟବାନ। ପ୍ରତ୍ୟେକଟି ଜଳ ବୁନ୍ଦା ଆମ ପାଇଁ ମୂଲ୍ୟବାନ। ଯଦି ବୁନ୍ଦାଏ ବୁନ୍ଦାଏ ଜଳ ଏମିତି ସଂରକ୍ଷିତ ରଖିବା ବେଳେ ମୁଁ ମୋର ଅବଦାନଟି ଦେଲି, ତାହେଲେ ମୁଁ ନିଜ ପାଇଁକା ହେଲ୍ପ କରିବା ସହିତ ଅନ୍ୟମାନଙ୍କ ପାଇଁକା ମଧ୍ୟ ମୁଁ ସାହାଯ୍ୟ କରିପାରିବି। ବୁଝିପାରୁଛ? ତାହେଲେ ଏ ବିଷୟବସ୍ତୁରୁ ତୁମମାନଙ୍କୁ ଭଲ ଭାବରେ ବୁଝେଇଦେଲି। ତୁମମାନେ, ଆଶା କରୁଛି ତୁମମାନେ ଭଲ ଭାବରେ ବୁଝିଥିବ ବୋଲି। ଆଉ ଯଦି ବୁଝିପାରିଥିବ, ତାହେଲେ ତୁମମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କ ସହିତ, ସମସ୍ତଙ୍କ ସହିତ ସେୟାର କରିଦିଅ। ଆଉ ଯଦି ତୁମର କେଉଁଠି ଡାଉଟ୍ ଅଛି, ତୁମମାନେ ଚାହିଁଲେ ମୋତେ ପଚାରିପାରିବ। ମୁଁ ତୁମ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଆଜି ତ ବୁଝେଇଦେଲି, ସବୁଯାକ ବିଷୟ ଆମର ବୁଝା ସରିଗଲା। ତାପରେ ଆମେ ଏକ୍ସରସାଇଜଟାକୁ ଆଉ ଗୋଟେ କ୍ଲାସ୍ରେ କରିବା। ସବୁଯାକ ଏକ୍ସରସାଇଜଟାକୁ ବା ପ୍ରଶ୍ନ ଉତ୍ତର ଗୁଡ଼ାକୁ ଆମେ ଆଉ ଗୋଟେ କ୍ଲାସ୍ରେ କରିବା। ଏ ବିଷୟଟି ସରିଯିବ। ତାହେଲେ ଆର କ୍ଲାସ୍ରେ ତୁମମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହ, ସୁରକ୍ଷିତ ରୁହ ଆଉ ସବୁଠାରୁ ବଡ଼ କଥା ହେଲା, ପ୍ରକୃତିକୁ ବଞ୍ଚେଇ ରଖିବାରେ ନିଜର ଅବଦାନ ଦିଅ। ରହୁଛି। God bless you.